ହାଇ ନମସ୍କାର, ମୁଁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛୁ ୱେଲକମ୍। ଅନେକ ଗୁଡ଼ିଏ ରହସ୍ୟ, ଅନେକ ଗୁଡ଼ିଏ କଥା, ସେମିତି କିଛି କଥା କଷ୍ଟଦାୟକ ନୁହଁ, କାହିଁକିନା ଇଏ ଗୋଟେ ଏମିତି ଶୋ। ଆପଣମାନେ କଳାକାରମାନଙ୍କୁ ଦେଖୁଛନ୍ତି କ୍ୟାମେରା ସାମ୍ନାରେ, କେତେ ସୁନ୍ଦର ହସୁଛନ୍ତି, କେତେ ସୁନ୍ଦର କାନ୍ଦୁଛନ୍ତି, କେତେ ସୁନ୍ଦର ମଜା କରୁଛନ୍ତି, ବଟ୍ ପ୍ରକୃତରେ ସେମାନେ ନିଜ ଲାଇଫ୍ରେ, ରିଅଲ ଲାଇଫ୍ରେ କ'ଣ ସେମିତି ନା, ତାଙ୍କ ରିଅଲ ଲାଇଫ୍ଟା କେମିତି, ଆମ ଭଳି ସାଧାରଣ ମଣିଷଙ୍କ ଭଳି, ଆମ ଭଳି ସାଧାରଣ ମଣିଷଙ୍କ ଭଳି ସେମାନେ ଖାଆନ୍ତି ପିଅନ୍ତି। ସେମାନଙ୍କ ଲାଇଫ୍ରେ ବି କିଛି କଷ୍ଟ ଥାଏ, ସେମାନଙ୍କ ଲାଇଫ୍ରେ ବି କିଛି ଦୁଃଖ ଥାଏ, ସେମାନଙ୍କ ଲାଇଫ୍ରେ ବି କିଛି ଖୁସି ଥାଏ, ସେମାନଙ୍କ ଲାଇଫ୍ରେ ଘଟିଥିବା ଏମିତି କିଛି ଇନ୍ସିଡେନ୍ସ, ତା'ର ପଛର କଥା ଯେଉଁଟାକି ଆପଣମାନେ ଜାଣିନଥାନ୍ତି, ସେସବୁ କଥାକୁ ନେଇ ଆଜି ଆରମ୍ଭ କରିବା ଆମର ପ୍ରଥମ ଏପିସୋଡ୍, ଆମ ଶୋ ଯାହାର ନାଁ ସେଲିବ୍ରିଟି 100। ସେଲିବ୍ରିଟି 100ର ଆଜିର ସେଲିବ୍ରିଟି ନମ୍ବର ୱାନ୍, ପ୍ରଥମ ସେଲିବ୍ରିଟି ଜଣଙ୍କ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କୋରିଓଗ୍ରାଫର ଲୁବୁନ ଟୁବୁନ ନାଁରେ ଆପଣ ଜାଣିଥିବା ଲୁବୁନ, ଯିଏକି ଆଜି ଆମ ସହିତ ରହିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଲୁବୁନ ତାଙ୍କ କ୍ୟାରିଅରରେ ବହୁତ ସୁନ୍ଦର ନାଚ କରନ୍ତି, ତା'ପରେ ଧୀରେ ଧୀରେ କୋରିଓଗ୍ରାଫର ହେଲେ, ତା ସହିତ ତାଙ୍କୁ ଏଡିଟିଂ ମଧ୍ୟ ଜଣା, ଆଉ ପ୍ରତ୍ୟେକଟି ଜିନିଷକୁ ସେ ଏତେ ଡେଡିକେଟେଡ଼ଲି ମାପି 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 ବର୍ତ୍ତମାନ ଷ୍ଟେଜ୍ରେ ଅନେକ ଗୁଡ଼ିଏ ସିନେମାରେ ମଧ୍ୟ ଗୋଟେ ଭଲ କୋରିଓଗ୍ରାଫର ହିସାବରେ ନାଁ କରିଛନ୍ତି। କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ଘଟଣା ଅଛି ଯାହାକି ଆପଣ ସମସ୍ତେ ଜାଣିଥିବେ। ଲୁବୁନଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଆସିଥିଲା, ଆଉ ଯେଉଁ କେସ୍ରେ କି ତାଙ୍କୁ ଅନେକ ଗୁଡ଼ିଏ ବଦନାମ ମଧ୍ୟ ସହିବାକୁ ପଡ଼ିଥିଲା। କିନ୍ତୁ ପ୍ରକୃତରେ କ'ଣ ଲୁବୁନ ସେୟା, ତାଙ୍କର ନାଁରେ ଯେଉଁ ଉଠିଥିବା କେସ୍ ଝିଅକୁ ନେଇକି, ସତରେ କ'ଣ ସେ ଝିଅ ସେମିତି କରିଥିଲା, ନା ଲୁବୁନ ମଣିଷଟି ସତରେ ସେୟା, ନା ତା ଭିତରେ କିଛି ଭଲ ମଣିଷ ଲୁଚିକି ଅଛି, ସେ ଲୋକଟି ସତରେ ଭଲ, ନା ତାକୁ ମିଛରେ ଫସେଇ ଦିଆଯାଇଥିଲା। ଏସବୁ ଘଟଣାକୁ ନେଇ ଆପଣଙ୍କ ପ୍ରିୟ କଳାକାର ମୋ ସହିତ ରହିବେ। ହାଏ ଲୁବୁନ ଭାଇ, ନମସ୍କାର। ନମସ୍କାର ଲୁବୁନ ଭାଇ, କ'ଣ କହିବାକୁ ଚାହିଁବେ ସେଲିବ୍ରିଟି 100 ତାହେଲେ ସୋର ନାଁ ଆପଣ ପ୍ରଥମେ ଶୁଣିଲେ, ଜାଣିଲେ ମୁଁ ଏଠିକି ଆସିବାର ଅଛି, କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବିଥିଲେ? ପ୍ରଥମତଃ ମୁଁ ସବୁ ଓଡ଼ିଆ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଜଣାଇବି, ଏବଂ ସ୍ପେଶାଲି ଅଶ୍ୱିନୀକୁ ବି ମୁଁ ଜଣାଇବି ଯେ ମୋ ତରଫରୁ ନମସ୍କାର। ବହୁତ ଦିନ ପରେ ମୋତେ ସୁଯୋଗ ମିଳିଲା ଏଡ଼େ ବଡ଼ ଚ୍ୟାନେଲରେ ଆସିକି, ପୁଣି ଏତେ ଭଲ ଶୋ ଆଉ ଫାର୍ଷ୍ଟ ଏପିସୋଡ଼, ତ ଏଇଟା ସମସ୍ତଙ୍କ ଭାଗ୍ୟରେ ଥିଲେ ମିଳେ, ତ ମୋତେ ସୁଯୋଗ ଦେଇଛନ୍ତି ଆଣ୍ଡ ଅଶ୍ୱିନୀକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଥ୍ୟାଙ୍କ ୟୁ ଭେରି ମଚ୍। ଦେନ୍ ଆମେ କିଛିଟା ଜିନିଷ ଡେସ୍କ୍ରିପ୍ସନ୍ରେ ଯିବା, ଆଉ କିଛିଟା ଜିନିଷ ସର୍ଟକଟ୍ରେ ଯିବା। ପ୍ରଥମ ଜିନିଷ, ପ୍ରଥମ କଥା, ଯେମିତିକି ନାଁ ଆପଣଙ୍କ ଜାଣିନଥିଲେ ଲୋକ ଲୁବୁନ ନାଁରେ ଜାଣିଛନ୍ତି, ବଟ୍ ଆକ୍ଚୁଆଲି ରିଅଲ୍ ନେମ୍ ହେଉଛି ବନ୍ଦିସ ବିନୟ ସେନ। ବନ୍ଦିସ ବିନୟ ସେନ, ଲୁବୁନ ନାଁଟି କିଏ ରଖିଥିଲେ? ବାପା ମା ରହି ରଖିଥିଲେ, ବନ୍ଦିସ ବୋଲି କେହି ଡାକନ୍ତିନି, ନା ସ୍କୁଲ ଫ୍ରେଣ୍ଡ ଯେଉଁମାନେ ସ୍କୁଲରେ ମୁଁ ବନ୍ଦିସ ପଢ଼ୁଥିଲି ସେତେବେଳେ ସ୍କୁଲରେ ସମସ୍ତେ ମାନେ ଫୁଲ୍ ନେମ୍ରେ ଡାକନ୍ତି, ଆଣ୍ଡ ନିକ୍ ନେମ୍ ଲୁବୁନ ଟୁବୁନ ବୁବୁନ କିଏ ଜାଣିନଥିଲେ। ଜାଣିନଥିଲେ ତିନି ଭାଇ ଆପଣ, ଲୁବୁନ ଟୁବୁନ ବୁବୁନ, ଆପଣ ହେଉଛନ୍ତି ମଝିଆ ଭାଇ। ଓକେ, ତ ଗୋଟେ ନୂଆ ଫିଲ୍ଡ ଆରମ୍ଭ କଲେ, ନୂଆ ଫିଲ୍ଡରେ ଆଗକୁ ଗଲେ, ମୁଁ ସେଆଡ଼କୁ ଯିବିନି, ଖ୍ରୀଷ୍ଟ କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, କିନ୍ତୁ ପ୍ରଥମ ପ୍ରଶ୍ନ, ପ୍ରଥମ କଥା, ଲାଇଫ୍ରେ ପ୍ରଥମ ପ୍ରେମ ସମସ୍ତଙ୍କ ଲାଇଫ୍ରେ ଥାଏ, ଆପଣଙ୍କ ଲାଇଫ୍ରେ ବି ଥିଲା, ଭଲ ପାଇବା ଆଉ ଆପଣଙ୍କ ବାବାଙ୍କର ଡେଥ, ତାକୁ ନେଇ ଗୋଟେ ଛୋଟିଆ ଇନ୍ସିଡେନ୍ସ ଥିଲା, ମୁଁ ଚାହିଁବି ସେଟା ଟିକେ ଡେସ୍କ୍ରିପ୍ସନ୍ କରିବା ପାଇଁ। ପ୍ରକୃତରେ ଆପଣଙ୍କ ଲାଇଫ୍ରେ ପ୍ରଥମ ପ୍ରେମ ଆଉ ତା ସହିତ ଜଡ଼ିତ ଥିଲା ଆପଣଙ୍କ ବାବାଙ୍କ ଡେଥ, ସେ କଥାକୁ ମୁଁ ଟିକେ ଜାଣିବାକୁ ଚାହେଁ। ବର୍ତ୍ତମାନ ଟାଇମ୍ରେ ସେ ଦୁଇଟା ହିଁ ନାହାନ୍ତି, ତ ମୁଁ ତାକୁ କେମିତି ପ୍ରେଜେଣ୍ଟ କରିବି, ମୁଁ ସରିପାରିବନି ତାକୁ କେବେ ବି, ଏତେ ବଡ଼ ହିଣ୍ଟ୍ସକୁ ଆସୁଛି, ମୁଁ ହିଣ୍ଟ୍ସକୁ ଆସୁଛି। ଆପଣଙ୍କର ଗୋଟେ ଗୀତ ସୁଟିଂ ଚାଲିଥିଲା, ସେତିକିବେଳେ ଆପଣଙ୍କ ପାଖକୁ ଫୋନ୍ ଆସିଲା, ତ ସେ ଫୋନ୍ କଲ୍ କିଏ କରିଥିଲେ, ଆଉ ସେଇଠୁ ମୁଁ ଚାହିଁବି ଯେ ଆପଣ ଆରମ୍ଭ କରନ୍ତୁ। ହଁ, ଡେଫିନେଟ୍ଲି ମୋର ଗୋଟେ ଚ୍ୟାନେଲ୍, ଗୋଟେ ପ୍ରଡ଼କ୍ସନ୍ ହାଉସ୍ରେ ମୁଁ ଗୀତ କରୁଥିଲି, ବହୁତ ବ୍ରାଣ୍ଡ ଗୀତ ଗୋଟେ ଥିଲା, ତ ସେ ସୁଟିଂ ଟାଇମ୍ରେ ମୋ ବାପା ମୋତେ ଫୋନ୍ କରିଥିଲେ, ସେତେବେଳେ ତାଙ୍କ ଦେହ ବହୁତ ଖରାପ ଥିଲା, ମେଡ଼ିକାଲରେ ଥିଲେ, ମେଡ଼ିକାଲରୁ ଆସିଲା ପରେ ଦେହ ଧୀରେ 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 ଭଲ ହେଇ ଆସିଲା, ଡାଇବେଟିସ୍ ଥିଲା, ଫୁଟ୍ ଅଲସର୍ ହେଇଯାଇଥିଲା, ଗୋଡ଼ କଟା ହେଇ ଧୀରେ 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 ଆଣ୍ଠୁ ଯାକେ ପାଖାପାଖି କଟା ହେଇଯାଇଥିଲା। ତା'ପରେ ସୁଟିଂ ବେଳେ ବାପାଙ୍କର ସବୁବେଳେ ଇଚ୍ଛା ଥାଏ ଯେ ମୁଁ ଟିକିଏ ନନ୍ଭେଜ୍ ଖାଇବି, ମାନେ ବାପା ସବୁବେଳେ ନନ୍ଭେଜ୍ ପ୍ରିୟ, ସେ ସବୁବେଳେ ନନ୍ଭେଜ୍ ଖାଆନ୍ତି, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହା ବି ହଉ, ଭେଜ୍କୁ ସେ ଟିକିଏ ଆଭଏଡ଼ କରନ୍ତି, ବଟ୍ ମୁଁ ପୁରା ଭେଜ୍, ମୁଁ ନନ୍ଭେଜ୍କୁ ଆଭଏଡ଼ କରେ, ବାପା ଭେଜ୍କୁ ଆଭଏଡ଼ କରନ୍ତି। ତ ବାପାଙ୍କର ଇଚ୍ଛା ଥିଲା ଟିକିଏ ଲୁବୁନ କେଉଁଠି ସୁଟିଂ ଚାଲିଛି, ମୁଁ କହିଲି ଏମିତି ସିଡ଼ିଏରେ ଚାଲିଛି, ତ ମୋ ପାଇଁ ଟିକିଏ ଦୁଇ ପିସ୍ ମାଛ ଫାଛ କିଛି ଅଛି ଯଦି ପଠେଇବୁ, ମୁଁ କହିଲି ହଁ ନିହାତି, ତମେ ରେଷ୍ଟ ନିଅ ମୁଁ ପଠଉଛି ଦେଟ୍ ଟୁ। ତା'ପରେ କ'ଣ ହେଇଛି, ମୁଁ କହିଲି ଠିକ୍ ଅଛି ମୁଁ ପଠେଇବି ମାଛ,
ସାଢ଼େ ଗୋଟେ ବେଳକୁ ଆମର ଲଞ୍ଚ ଟାଇମ୍, ସେତେବେଳକୁ ମା ଫୋନ୍ କରୁଛନ୍ତି, ମମି କହୁଛନ୍ତି ବାପା ପୁରା ଏମିତି ମାନେ କେମିତି ରହିଯାଇଛନ୍ତି, ହ୍ୱିଲ୍ ଚେୟାର୍ ବସୁଛନ୍ତି, ଆଉ ଜଲ୍ଦି ଆସ। ତ ମାନେ ମୁଁ ମାନେ ବିଶ୍ୱାସ କରିବିନି ମୁଁ କେତେ ସ୍ପିଡ଼ରେ ମୁଁ ଆସିବି, ମାନେ ଏତେ ଗୁଡ଼େ ଗାଡ଼ି ଥିଲା, ବଟ୍ ମୁଁ କେମିତି ଆସିକି ପହଞ୍ଚିବି ମୋ ଘରେ, ମୁଁ ଜାଣିଛି କେମିତି ଆସିକି ପହଞ୍ଚିଲି। ଆସିକି ପହଞ୍ଚିଲା ବେଳକୁ ବାପା ପୁରା ମାନେ ସେନ୍ସ ଆସୁନି। ତ ମୁଁ ସାଙ୍ଗେ ସାଙ୍ଗେ ସେ ପାଖାପାଖି ଗୋଟେ ମେଡ଼ିକାଲକୁ ଯାଇଥିଲି, ହସ୍ପିଟାଲ। ତ ସେଠି ଗଲାପରେ ସିଏ ସେଠୁ କହିଲେ ଯେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ମାନେ ଲାଇନ୍ ବାଇ ଲାଇନ୍ ତାଙ୍କର ସବୁ ସିଷ୍ଟମେଟିକାଲ ସେ ଦେଖେଇଲେ। ବଟ୍ ଏପଟେ ଜଣେ ପେସେଣ୍ଟ ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି, ସେଇଟା ସେ ଦେଖିଲେନି। ତାପରେ ମୁଁ ଆଉ କିଛି ଉପାୟ ନ ପାଇଁ ଗୋଟେ ଅଟୋ ଡାକିକିରି ବାପାଙ୍କୁ ନେଇକିରି ଅଟୋରେ ନେଇକି କୋଳରେ ଧରିକି ପୁରା ନେଇକି ଯାଇଥିଲି। ଆଣ୍ଡ ଗଲାବେଳକୁ ବଡ଼ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ଗାଡ଼ିରେ ବାପା ମୋ କୋଳରେ ଚାଲିଗଲେ। ତ ସେଇଟା ବହୁତ ବଡ଼ ଦୁଃଖଦ ଘଟଣା ମୋ ଲାଇଫ୍ରେ, ବହୁତ ଘଟଣା ସେଇଟା, ବହୁତ ବଡ଼ ଇଫେକ୍ଟ ପଡ଼ିଥିଲା। ଯେତେବେଳେ ମୁଁ ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟରକୁ ମୁଁ କଥାବାର୍ତ୍ତା କଲି, ଡକ୍ଟର କହିଲେ ଯେ ନାହିଁ ସେ ଆଉ ନାହାନ୍ତି। ସେଇ ଟାଇମ୍ରେ ଭାବନ୍ତୁ ଯେ ମୋତେ ପ୍ରଡ୍ୟୁସର୍ଙ୍କର ଫୋନ୍ ଆସୁଛି ଯେ ଲୁବୁନ୍ ତୁମେ ଗୋଟେ ନନ୍ ପ୍ରଫେସନାଲ୍ ଡାଇରେକ୍ଟର କି, ତ ତୁମେ କେମିତି ସୁଟିଂ ସେଟ୍ ଛାଡ଼ିକି ପଳେଇଗଲ, ଆମର ଏଠି ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ତୁମେ କେମିତି ପଳେଇଗଲ, ଏଠି ପଇସାଟା ଯେଉଁ ଲସ୍ ହେବ କିଏ ଦେବ, ମାନେ ଏଇଟା ହେଉଛି ଆପଣ ଭାବନ୍ତୁ 2006 କଥା। ତ ମୁଁ ସେତେବେଳେ ଗୋଟିଏ ୱାର୍ଡ ତାଙ୍କୁ କହିଥିଲି, ସାର୍ ମୁଁ ନନ୍ ପ୍ରଫେସନାଲ୍ ନୁହଁ, ପ୍ରଫେସନାଲି କାମ କରେ, ବଟ୍ ମୋ ବାପା ଏକ୍ସପେକ୍ଟ କରିଯାଇଛନ୍ତି। ତ ସେ କହିଲେ ଓ ଠିକ୍ ଅଛି, ଠିକ୍ ଅଛି, ତାହେଲେ ଆଉ କିଛି ବି ମୋତେ କହିନାହାନ୍ତି। ଦେନ୍ ଆପଣ ବିଶ୍ୱାସ କରିବେନି, ସେଇ ଟାଇମ୍ରେ ମୋ ପାଖରେ ପଇସାର ଅଭାବ ବହୁତ ହେଇଥିଲା। ତା'ପରେ ଆମର ସେଠି ଗୋଟେ ପ୍ରଥା ଅଛି କ'ଣ କି, ବେଙ୍ଗୋଲୀ ଆମେ ନିଜେ ବେଙ୍ଗୋଲୀ, ବେଙ୍ଗୋଲୀମାନଙ୍କର ପ୍ରଥା ଅଛି କ'ଣ କି, ଯାହାର ଘର ଲୋକ କିଏ ମରିଗଲେ ତ ତାଙ୍କର ଡୋର୍ ଟୁ ଡୋର୍ ତାଙ୍କର ଯେଉଁମାନେ ପାରିବାରିକ ଲୋକ ତାଙ୍କମାନଙ୍କ ପାଖକୁ ଯାଇ କହିବେ ଯେ ବାପା ମରିଗଲେ ଆସନ୍ତୁ, ବାପା ମରିଗଲେ ଆସନ୍ତୁ। ତ ତାକୁ ବି ମୋତେ କହିବାକୁ ପଡ଼ିଲା। ଦେନ୍ ମୁଁ କହୁଥାଏ ଏପଟରେ ଚିନ୍ତା କରୁଥାଏ ପଇସାଟା କେଉଁଠୁ ଆଣିବି, ପୋଡ଼ିବି। ଆଉ ବାପାଙ୍କର ମୁଁ ବହୁତ ଗେଲା ପୁଅ, ବାପାଙ୍କର ଆମେ ତିନି ପୁଅ ହେଲେ ମୁଁ ବହୁତ ଗେଲା ତାଙ୍କର ଥିଲି। ପୋଡ଼ିବା ପାଇଁ ମୋ ପାଖରେ ସେତିକି ପଇସା ନଥାଏ, ଆଉ ପୁରୀ ନେଇକି ଯିବି। ତ ମୁଁ ଫେରିଲା ପରେ ଘରେ ସବୁ କାନ୍ଦ କଟା ଚାଲିଛି, ବହୁତ କିଛି ବର୍ଷା ବି ହେଉଛି। ଆଣ୍ଡ ସେଇ ଟାଇମ୍ରେ ମୁଁ ସ୍ୱର୍ଗ ରଥ, ଗୋଟେ ଯେଉଁ ସ୍ୱର୍ଗଦ୍ୱାର ରଥ ଯେଉଁ, ତାଙ୍କୁ ଡାକିଲି, ତା ଦେହରେ ମୁଁ ବାପାଙ୍କୁ ନେଲି। ଆଣ୍ଡ ଏତିକିବେଳେ ନେଲା ବେଳକୁ ମୋର ଯିଏ ଗୋଟେ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କ ନାଁ ତ ମୁଁ ରିଭିଲ୍ କରିବିନି, ଆଣ୍ଡ ମୁଁ ତାଙ୍କ ପାଇଁ ବହୁତ କିଛି କରିଛି ମୋ ଲାଇଫ୍ରେ, ସବୁକିଛି ମାନେ ଜଳାଞ୍ଜଳି ଯେଉଁ କହନ୍ତିନି କି ଆଜିକା ଡେଟ୍ରେ ଭଲ ପାଇବା କ'ଣ, ମୁଁ ତାକୁ ହେଟ୍ କରୁଛି କାହିଁକିନା। ତ ମୋ ଲାଇଫ୍ରେ ଏତେ ବଡ଼ ଝଟକା ଗୋଟେ ଆସିଥିଲା, ମୁଁ ମୋ ଘର ଲୋକଙ୍କୁ ଲୁଚି ଛପିକି ବି ମୁଁ ତାକୁ ଭଲ ପାଇ ବସିଥିଲି। କେତେ ପଇସା ଦେଇଥିଲେ ତାଙ୍କୁ ମାନେ? ଆଣ୍ଡ ଏମିତିକି ମୁଁ ପ୍ରତି ମାସରେ ମୁଁ ଯାହା ବି ରୋଜଗାର କରେ ତାଙ୍କ ପାଇଁ ମୁଁ ପ୍ରତି ମାସରେ 5,000 ଲେଖା ଆକାଉଣ୍ଟ ଗୋଟେ ଖୋଲିକିରି ମୁଁ ରଖୁଥିଲି ତାଙ୍କ ଆକାଉଣ୍ଟ। ହଁ, ଆଉ ପ୍ରତି ସପ୍ତାହରେ ତା ପାଇଁ ଗୋଟେ ସାଲୱାର ସୁଟ୍ ହଉ, ଗୋଟେ ଶାଢ଼ୀ ହଉ, ସେ ଆକାଉଣ୍ଟ କାର୍ଡ ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ ସବୁ ଥିଲା। ମୋର ନିଜର ଆକାଉଣ୍ଟ ବି ନଥିଲା, ମୁଁ ତା ପାଇଁ ଆକାଉଣ୍ଟ କରୁଥିଲି, ତା ପାଇଁ ପଇସା ସେଭ୍ କରୁଥିଲି, ଯାହା ବି ରୋଜଗାର କରୁଥିଲି ତାକୁ ମୁଁ ଆଗେ ଦେଉଥିଲି। ଯେତେବେଳେ 500-600 ମୋ ପାଖରେ ଥାଏ ବାପାଙ୍କୁ ପୋଡ଼ାପୋଡ଼ି କରିବା ପାଇଁ, ତ ମୁଁ ସ୍ୱର୍ଗଦ୍ୱାର ଗାଡ଼ି ମଗେଇଲି। ତା ଦେହରେ ଗଲାବେଳକୁ ମୁଁ ମୋ ଗର୍ଲଫ୍ରେଣ୍ଡକୁ ଫୋନ୍ କଲି ଯେ ଏମିତି ଏମିତି ଅବସ୍ଥା ହେଇଛି, ଆଉ ତୁମେ ଟିକିଏ ଆସିକି ଆମ ଘରେ ରୁହ, ଆଉ ମାଆ ତ ଲଭ୍ ମ୍ୟାରେଜ୍, ବାପା ଯେତେବେଳେ ଚାଲିଗଲେ କମ୍ ବୟସରେ, ତ ମାଆ ଏକାଥରେ ରହିଯାଇଛନ୍ତି, ଆମେ ତିନି ଭାଇ ଯାଉଛୁ, ତ ତୁମେ ଟିକିଏ ରହିକି ମାଆଙ୍କ ସାଙ୍ଗେ ଆଜି ରାତିଟା ରୁହ, ସକାଳୁ ସକାଳୁ ପଳେଇବ। ସେ କହିଲା ଠିକ୍ ଅଛି। ତାପରେ 5-10 ଛାଡ଼ି ଫୋନ୍ କରି ମୋତେ କହିଲେ ଯେ ଆଉ ମମି ବିଗୁଡ଼ୁଛନ୍ତି, ରାତି ଏତେରେ ଯିବାଟା ପସିବୁଲ୍ ହେଉନି। ମୁଁ କହିଲି ଓକେ ଓକେ ଠିକ୍ ଅଛି। ତା'ର 10 ଯାଇନି, ମୁଁ କଲ୍ କଲାବେଳକୁ ମୋ ଫୋନ୍ର ବାଲାନ୍ସ ସେତେବେଳେ ଆପଣ ବିଲିଭ୍ କରିବେନି, 2.75 ଏମିତି ଅଛି। ତ ମାନେ ଏଇଟା ଦେଖନ୍ତୁ କେମିତି ଦୈବୀ ଦୁର୍ଘଟଣା ଘଟି ଚାଲିଛି, ମୋ ସିଚୁଏସନ୍ ଏମିତି ଚାଲିଛି ଯେ ମୁଁ ତାପରେ ତାକୁ ଫୋନ୍ କଲି, ମୁଁ ତାକୁ କହିଲି ଯେ ଆଉ ମୋ ବାଲାନ୍ସ, ମୋ ମୋବାଇଲ୍ରେ ବାଲାନ୍ସ ଟିକିଏ ପ୍ରୋବ୍ଲେମ୍ ଅଛି, 100 ଗୋଟେ ବାଲାନ୍ସ ପକେଇଦେବ, ମୁଁ କାଲି ସକାଳେ ଗଲେ ପଇସା ଦେଇଦେବି। କହିଲା ଆଚ୍ଛା ହଉ ହଉ ଠିକ୍ ଅଛି, କହିକି କାଟିଦେଲା। ମୁଁ ପାଖାପାଖି ଆମ କଟକ କାଳୀ ମନ୍ଦିର ଦେଇକି ଯାଉଛି ରାସ୍ତାରେ, ନଖରା ଦେଇକି କ୍ରସ୍ କରୁଛି, ମୁଁ ତ ଆପଣଙ୍କୁ କହିଲି ବାଲାନ୍ସ ଆସିଲାନି, ଫୋନ୍ କଲାବେଳକୁ ତା ଫୋନ୍ ସୁଇଚ୍ ଅଫ୍ ଅଛି। ତା'ପରେ ଆପଣ ବିଲିଭ୍ କରିବେନି, ବର୍ଷା ହେଉଛି ସେପଟରେ, ମାନେ ମୁଁ ଚପଲ ଫପଲ ଫୋପାଡ଼ି ଦେଇଛି, ବାପାକୁ ନେଇକି ଯାଉଛି, ବଟ୍ ପୁରୀ ସ୍ୱର୍ଗଦ୍ୱାରରେ କେମିତି ପୋଡ଼ିବି କ'ଣ କରିବି ସେ ବିଷୟରେ କିଛି ବି ଜାଣିନି। ବଟ୍ ପୁରୀରେ ପହଞ୍ଚିଲା ବେଳକୁ ଆପଣ ବିଲିଭ୍ କରିବେନି, ଭଗବାନ ସାହା ହେଲା ଭଳିଆ ମୁଁ ସେଠି ପହଞ୍ଚିଲା ପରେ ଅଲରେଡ଼ି ମୋର ଜଣେ ବନ୍ଧୁ, ଜଣେ ପ୍ରଡ୍ୟୁସର ଅଛନ୍ତି, ରୁଦ୍ର ମହାନ୍ତି, ମୁଁ ତାଙ୍କ ନାଁରେ ରିଭିଲ୍ କରିବି, ରୁଦ୍ର ମହାନ୍ତି ଦାରୁ ବ୍ରହ୍ମ ପ୍ରଡକ୍ସନ୍ର ବହୁତ ଭଲ ଲୋକ। ଆଣ୍ଡ ସିଏ ସେଠି କ'ଣ କରିଛନ୍ତି, କାଠ ଫାଟ ସବୁ ବନ୍ଦୋବସ୍ତ କରି
ସବୁ ରେଡ଼ି କରିଦେଇକି ପୁରା ବର୍ଷାରେ ଠିଆ ହେଇଛନ୍ତି, ମୁଁ କେତେବେଳେ ଆସିବି। ସେ ମୋତେ ପୁଣି ସେଠି 10,000 ଦେଲେ, 10,000 ଟଙ୍କା ଦେଲେ ଆଣ୍ଡ କହିଲେ ଏଇ କାଠ ଫାଟ ନେଇକି ତୁ ତୋର ପୋଡ଼ାପୋଡ଼ି କର, ଆଉ ଯାହା ଦରକାର ହେବ ମୋତେ କହିବ। ଆଣ୍ଡ ଦ୍ୟାଟ୍ ଟୁ ତାପରେ ଯେତେବେଳେ 11 କର୍ମ କଲି, 11 କର୍ମରେ ଆପଣ ବିଲିଭ୍ କରିବେନି ସବୁ କାମ। ସେଇଦିନ ସକାଳୁ ମୁଁ ମୋ ଗର୍ଲଫ୍ରେଣ୍ଡ ଯେ ତାକୁ ଫୋନ୍ କଲି, ଆଉ ମୁଁ କହିଲି ଆଜି 11 କର୍ମ, ତୁମେ ଟିକେ ଆସିବ ନା, ମୋର ଆଜି ସୁଟିଂ ଅଛି। ସୁଟିଂ ଲାଇନ୍ ଆପଣ ତାଙ୍କୁ ଆଣିଥିଲେ, ମାନେ ପ୍ରଥମତଃ ତାଙ୍କ କ୍ୟାରିୟର ଆରମ୍ଭ ହେଉଛି ସୁଟିଂ ଲାଇନ୍ରେ ମୋ ଦ୍ୱାରା। ଆପଣ ବିଲିଭ୍ କରିବେନି, ରାତି 10:30 ହେଇଗଲା ମୁଁ ଫୋନ୍ କଲି ପୁଣି ଯେ ତୁମେ ଆସିଲନି ନା, ଆମ ସୁଟିଂ ସେଟ୍ର ଗାଡ଼ି ଡାଇରେକ୍ଟ ଘରକୁ ପଳେଇ ଆସିଲା, ଆଉ ଏତେ ରାତିରେ ମୁଁ କେମିତି ଯିବି, ପ୍ରୋବ୍ଲେମ୍ ହେଉଛି, ମୁଁ କାଲି ସିଓର ଯାଇ ପହଞ୍ଚିବି, କାଲି ସୁଟିଂ ନାହିଁ କାଲି ପହଞ୍ଚିବି। ରାତି 10:30 ରାତିରେ ମୁଁ ପୁଣି ପ୍ୟାକ୍ କଲି, ସବୁ ଖାଇବା ପତ୍ର ପ୍ୟାକ୍ କରିକି ନେଇକି ତାଙ୍କ ଘରକୁ ଗଲି, ଘରେ ଦେଇକି ଆସିଲି। ଆଣ୍ଡ ତା ପରଦିନ ସକାଳେ ମୁଁ ତାଙ୍କ ଘରକୁ, ପ୍ରତିଦିନ ତ ଯାଏ ନା ତାଙ୍କ ଘରକୁ, ତ ତାଙ୍କ ଘରକୁ ଯେତେବେଳେ ମୁଁ ସକାଳେ ଗଲି, ଦେଖିଲି ଯେ ମୋରି ଯେଉଁ ମୁଁ ଯେଉଁ ଖାଇବା ଗୁଡ଼ାକ ପ୍ରସାଦ ସବୁ ଆରେଞ୍ଜମେଣ୍ଟ କରିକି ତାଙ୍କୁ ଦେଇଥିଲି, ସେ ପ୍ରସାଦ ଗୁଡ଼ା ସବୁ ବାହାରେ ପଡ଼ିଛି, ମାନେ ତାଙ୍କ ପଛପଟ ଘର ପଛପଟେ ସବୁ ପଡ଼ିଛି। ତାଙ୍କ ଘର ଭିତରେ ତାଙ୍କ ଡିସ୍କସନ୍ ଚାଲିଛି ଯେ ଗୋଟେ ମଲା ଘର, ଘର ଖାଇବା ଘରକୁ ଆଣିଛୁ, କାହା ପରମିଶନ୍ ପୁରେଇଲୁ, କ'ଣ ପାଇଁ ପୁରେଇଲୁ, ମାନେ ସେ ମାଆ ଆଉ ଝିଅଙ୍କ ଭିତରେ ଜୋରସୋରରେ ପାଟି ଚାଲିଛି। ଆଣ୍ଡ ମୁଁ ଗେଟ୍ ପାଖରେ ଶୁଣିନେଲି, ମୁଁ ଆଉ କିଛି କହିଲିନି, ମୁଁ ତାପରେ ଗେଟ୍ଟା ନ ଖୋଲି, ସେଠୁ ଗେଟ୍ଟା ଖୋଲିଦେଲେ ସାଇଲେଣ୍ଟ ହେଇଗଲେ, ଆଉ କିଛି କହିଲେନି। ମୁଁ ଯାଇ ଭିତରେ ବସିଲି, ସେଠୁ ମୁଁ ୱାସରୁମ୍ ଗଲି, ୱାସରୁମ୍ ଗଲେ ମୁଁ ଘଣ୍ଟା ପିନ୍ଧେ, ମୁଁ ସବୁବେଳେ ଏନି ଟାଇମ୍ ଘଣ୍ଟା ପିନ୍ଧେ। ୱାସରୁମ୍ ଯାଇକି ଆସିଲା ପରେ ମୁଁ କହିଲି ମୁଁ ଆସୁଛି ଭୁବନେଶ୍ୱର, ତରଙ୍ଗରେ କାମ ଅଛି, ମୋତେ ତରଙ୍ଗ ଯିବାର ଅଛି, ତ ମୁଁ ସେଥିରୁ ବାହାରି ଆସିଲି। କିଛି ବାଟ ଆସିଲା ପରେ ମୁଁ ଭୁଲିଗଲି, ଆରେ ମୁଁ ଘଣ୍ଟାଟା ଛାଡ଼ିଦେଇ ଆସିଲି, ତ ମୁଁ ପୁଣି ଘଣ୍ଟାଟା ନେବା ପାଇଁ ଘରକୁ ଆସିଲି। ଆଉ ଆସିଲା ପରେ ଆପଣ ବିଲିଭ୍ କରିବେନି, ସେ ଝିଅଟିରେ ଆଉ ଗୋଟେ ପୁଅ ସାଙ୍ଗେ ଲଫଡ଼ା ଥିଲା, ଆଉ ଗୋଟେ ସେଲିବ୍ରିଟି ଜଣେ, ତାଙ୍କ ସହିତ ତାଙ୍କର ଲଭ୍ ଏଫେୟାର ଥିଲା, ସବୁ କିଛି ଥିଲା, ମାନେ ଏ ଟୁ ଜେଡ୍ ସବୁ ଥିଲା। ମାନେ ଆପଣ ପହଞ୍ଚିଲା ବେଳକୁ, ମୁଁ ପହଞ୍ଚିଲା ବେଳକୁ ଦେଖିଲି ଯେ ମାନେ ମୁଁ ଯେଉଁ ଖଟ ଦେଇଛି, ମୁଁ ଯେଉଁ ଆଲମିରା, ମୁଁ ଯେଉଁ ଟିଭି, ମୁଁ ଯେଉଁ ଏ ଟୁ ଜେଡ୍ ଯାହା ଯାହା ସେ ଘର ଭିତରେ ଅଛି ସବୁ ମୁଁ ହିଁ ଦେଇଥିଲି। ଲାଇଫ୍ରେ ଇଏ ଗୋଟେ ଗୋଟେ ଟାଇମ୍ ଆସେ, ଆଉ ଏ ଟାଇମ୍ ଯେତିକି କଷ୍ଟ ଦିଏ ମୁଁ ଭାବେ ସେତିକି ଜିନିଷ ଶିଖେଇ ଦେଇ ବହୁତ ଶିଖେଇ ଦେଇଥିଲା। ଆଉ ସେଇ ତା ପରଠୁ ବୋଧେ ମୋ ଲାଇଫ୍ ମୁଁ ଚେଞ୍ଜ ହେଲି, କେମିତି ମୁଁ କାମ କରିବି, କେମିତି ମୁଁ ଭଲ ଗୋଟେ ଆକ୍ଟର ହେବି, ଭଲ ଗୋଟେ ଡିରେକ୍ଟର ହେବି, ଭଲ ଗୋଟେ କୋରିଓଗ୍ରାଫର ହେବି, କଷ୍ଟଦାୟକ ନା। ତ ମାନେ ମାଇଣ୍ଡରେ ସବୁବେଳେ ଥାଏ, ମାନେ ଯେତେବେଳେ ଘୃଣାଟା ଆସିଯାଇଥିଲା, ଘୃଣା ଚାଲିଥିଲା, ତାପରେ ମୁଁ ମାଇଣ୍ଡଟା ଚେଞ୍ଜ କରି କାମ କରିବା ପାଇଁ ବାହାରିଲି। ମାନେ ଏଇଠି ବର୍ତ୍ତମାନ କିଛିଟା ସର୍ଟ ଆଡ଼କୁ ଯିବା, ମୁଁ କିଛିଟା ଆଇଦର ଅର୍ କ୍ୱେଶ୍ଚିନ୍ ପଚାରିବି, ଆଇଦର ଅର୍ ମାନେ ଦୁଇଟା ଅପସନ୍ ଦେବି, ଦୁଇଟା ଅପସନ୍ ଆପଣ ଗୋଟେ ବାଛିବାର ଅଛି। ପ୍ରଥମ ଅପସନ୍ ତ ମୁଁ ଅଲରେଡ଼ି ଜାଣିଛି, ଭେଜ୍ ନନ୍ଭେଜ୍ ଭିତରୁ ଡେଫିନେଟଲି ଭେଜ୍ ହେବ। ଦେନ୍ ସେକେଣ୍ଡରୁ ମୁଁ ଯିବି, ଶୁଟିଂ ଇନ୍ ଓଡ଼ିଶା, ଶୁଟିଂ ଇନ୍ ଆଉଟ୍ ଅଫ୍ ଓଡ଼ିଶା? ଡେଫିନେଟଲି ଶୁଟିଂ ଓଡ଼ିଶା। ବର୍ଷା ଅର୍ଚିତା? ବର୍ଷା। ଅନୁଭବ ବାବୁସାନ? ଡେଫିନେଟଲି ଅନୁଭବ। ତାପସ ସରଘରିଆ ଅଶୋକ ପତି? ତାପସ ସରଘରିଆ। ହ୍ୟୁମାନ ସାଗର ସତ୍ୟଜିତ? ହ୍ୟୁମାନ ସାଗର। ମନି ରେସ୍ପେକ୍ଟ? ମୁଁ ମନିକୁ ଆଶା କରେନି, ରେସ୍ପେକ୍ଟକୁ ଆଶା କରେ। ଦେନ୍ ରେସ୍ପେକ୍ଟ। ଆଳୁଦମ ଦହିବରା ଗୁପଚୁପ? ଆଳୁଦମ ଦହିବରା। ଭୁବନେଶ୍ୱର କଟକ? ଡେଫିନେଟଲି ମୁଁ କଟକରେ ରୁହେ, କଟକ। ବିଙ୍ଗ ଆକ୍ଟର, ବିଙ୍ଗ ପଲିଟିସିଆନ? ଆକ୍ଟର। ଆଉଟ୍ ଅଫ୍ 10 ଆପଣ ଗୋଟେ ଅଡ଼ିଏନ୍ସ ହିସାବରେ କେତେ ଦେବାକୁ ଚାହିଁବେ ସେମାନଙ୍କୁ? ପ୍ରଥମେ ମୁଁ ଯିବି ଆଜ୍ ଆନ୍ ଆକ୍ଟର ହିସାବରେ, ବାବୁସାନ ଆଉଟ୍ ଅଫ୍ 10? ଡେଫିନେଟଲି 8। ଅନୁଭବ? 8। ଜ୍ୟୋତି? 5। ସମ୍ବିତ? 5। ଅର୍ଧେନ୍ଦୁ? 5। ଦେନ୍ ଆଜ୍ ଆନ୍ ହ୍ୟୁମାନ ବିଙ୍ଗ, ଅନୁଭବ? 9। ବାବୁସାନ? 5। ଅର୍ଧେନ୍ଦୁ? 7। ଜ୍ୟୋତି? 5। ସମ୍ବିତ? 5। ସ୍ୱରାଜ? 10। 10 କିଏ ବାଦ? ଆଜ୍ ଏ ବେଷ୍ଟ କଷ୍ଟ୍ୟୁମ୍ ସେନ୍ସ, ବର୍ଷା ପ୍ରିୟଦର୍ଶିନୀ? 5। ଅର୍ଚିତା? 10। ଶିବାନୀ? 7। ଭୂମିକା? 10। ଅନୁ ଚୌଧୁରୀ? 5। ଯେତେବେଳେ ଲୁବୁନ ବର୍ତ୍ତମାନ ହଠାତ୍ କିନି ଆଖି ବନ୍ଦ କରିବେ, ତାଙ୍କ ଆଖି ଆଗରେ ପ୍ରଥମ ଚେହେରା କାହାର ଆସେ? ମୁଁ ଆଖି ବନ୍ଦ କଲେ, ଆଖି ଖୋଲିବେ, ପ୍ରଥମ ଚେହେରା ସାଇବାବାଙ୍କର ଆସେ। ଆପଣଙ୍କ ଲାଇଫ୍ର ଫାଷ୍ଟ ଇନକମ୍? 1998। କେଉଁ କାମରୁ କେତେ ଟଙ୍କା ପାଇଥିଲେ? ମୁଁ ଷ୍ଟେଜ୍ ଶୋ କରୁଥିଲି, ଷ୍ଟେଜ୍ରେ ପରଫର୍ମ କରୁଥିଲି ଡ୍ୟାନ୍ସ ଆର୍ଟିଷ୍ଟ ହିସାବରେ। ଆଣ୍ଡ ସେତେବେଳେ ମୁଁ ମାନେ ପଇସା ପାଇଥିଲି 50 ଟଙ୍କା। ଓକେ, ଚାଇଲ୍ଡହୁଡ଼ରେ କ'ଣ ଇଚ୍ଛା ଥିଲା ଆପଣଙ୍କର? ହବ ଭଲ ଆକ୍ଟର ଗୋଟେ ହୁଏ, ନଟ୍ ହିରୋ, ହିରୋ ନ ହେଇପାରେ ବଟ୍ ଆକ୍ଟର ହେଇପାରେ। ଆଜି ପର୍ଯ୍ୟନ୍ତ ବେଷ୍ଟ ମୁଭି ଏଭର ଇନ୍ ବଲିଉଡ୍ ଆଣ୍ଡ ଇନ୍ ହଲିଉଡ୍, ଆପଣ ଦେଖିଥିବା ଯେ ସବୁ ମୁଭି ଭିତରୁ ବଲିଉଡ୍ର ବେଷ୍ଟ ଫିଲ୍ମ? ବଲିଉଡ୍ର ମୋତେ ବହୁତ ଭଲ ଲାଗେ ବାଗବାନ। ବାଗବାନ? ଓକେ, ଦେନ୍ ହଲିଉଡ୍ର?
अनुभव रे आई लव यू देन आपन को लाइफ रो फर्स्ट बाइसाइकल को टाइम रे चढ़ी थिला कोन थिला मन अछि स्कूल लाइफ रे बापा आनी के देथिले अच्छा एंड बहुत छोटो साइकिल रे कोन साइकिल नाम मन अछि गोटे रेड कलर साइकिल रेड कलर दी भाई बसी गला पर दीटा सीट थी लाइफ रो फर्स्ट बाइक के बेणी थिले मो लाइफ रे प्रथम बाइक टीवीएस सेंट्रा लाइफ रो फर्स्ट कार लाइफ रो फर्स्ट कार होची स्विफ्ट बीडीआई व्हाइट कलर एबे भी अच्छे से गाड़ी ना एबे नहीं एबे आउ अलगा गाड़ी अछि एबे को गाड़ी चलो ए फैट फैट चलो लाइफ रो ड्रीम कार मत मु लाइफ रे निज रोजगार इनकम करी कि एक कार टी आनीबी सेम द ड्रीम कार ऊपर मोर इंपोर्टेंस न थाए भलो गाड़ी तो उठे इथा बस जिबासिया चलथा सेम द बीएमडब्ल्यू ले भल लागो दुनिया रे सबटु बेसी आपण कहा को अधिक भलो पांती मो दुनिया रे मु साई बाबा को बेसी भलो पाए एंड मोर ओडिया दर्शक माने जो माने मते बहुत भल पाइबा दउचंती तांगो मन भल पाए लाइफ रो शेष अध घंटा जदि आपण जानते जे एटा होचो मो लाइफ रो लास्ट 30 मिनट्स से लास्ट 30 मिनट्स आपण को तीन जन व्यक्ति को सहित बितेबे से तीन जन आपण को लाइफ रो के हेबे डेफिनेटली तीन जन भितरु मो मां हेबे फर्स्ट सेकंड रे साई बाबा हेबे एंड थर्ड रे मोर जे स्त्री हबसी जी स्त्री हाउ सी ओके मु तीनटा ऑप्शन देबी किल दिल राखी अंकिता भौमिक अंकिता दास एवं मेघा महांती किल दिल राखी केमिति आपण कहि मते राखी कथा राखी कथा काय राखी देई परियो ने ओके ओके ठीक अछि गोटे ऑप्शन आपण दिन दे मु सब जो जो एक्ट्रेस माने मो सते काम करंती ओके समस्त फ्रेंडली मो सते मिसंती एंड मु समस्त को जे मते कि भाई डाको ने मु किछि एक्टर बा एक्ट्रेस अबा किछि पर्सनालिटी मानको ना कहिबी आपण सेमन कोठारु कोन सिखि चंती कहबार अछि ठीक अच्छे बर्तमान जी फास्ट ना गिरीश महांती सेमती मुझे मानते शिखा कथा जो कहते हैं शिखबारे मुझे कतेटा पार्ट मुझे जाणे जे ये पार्ट गुरा भल लगे ये शॉर्ट गुरा भल लगे एंड सी बहुत कूल्ली काम करती जाने बॉबी इस्लाम सी बहुत कॉमेडी टाइप मैं सब थटा मजा चले एंड जी सी कम को इम्पोर्टेंस दे न था कि खाइला किए पीला किए कमी रहा कौन कला ये विषय से इम्पोर्टेंस टूटू नाई टुट नाउट नो दे भल प्रड्यूसर कथा बहुत अधिक कहती आमती करदे सेमती करदे ये करदे सी करदे सब कही आसती बहुत कम करती ओके अनुभव महांती हाँ डेफिनेटली सी जे भल मनीष भल एक्टर बाबूशान जे भल मनीष भी मुझे जाणी बट तक सहित मोर के काम होनी लुबुन टुबुन का लाइफ को नहीं जो बायोग्राफी कराए कौन रहा टाइटल जो कथा ना कि दी भाई टू ब्रदर ब्रदर्स को लेकिन जहाँ हुए तो सेमती गोटे टाइटल रे दी भाई के ऊपर सब्जेक्ट जमी करण अर्जुन करण अर्जुन लुबुन टुबुन क्या बात है ओके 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 लाइफ रे फर्स्ट फ्लाइट रे केबे बसले आउ लाइफ रे फर्स्ट फ्लाइट रे बसिवार एक्सपीरियंस के लास्ट ना फर्स्ट फर्स्ट टाइम प्रथम थर पे फ्लाइट रे केबे बसले फर्स्ट टाइम 2010 रे बसले हैदराबाद रे शूटिंग पाई मु जाई थली गोटे गीतर फिल्म रो गीत कोरे भाई फील करी थले कोन आ सेटी प्रैक्टिकली गोटे डर थाए मन भितरे जे काले फ्लाइट कोन गोटे प्रॉब्लम हे जे गणि समस्त मन रे थाए से मो मन रे थाए भगवान मु डाकी के जाऊ थाए केमती मु पहुंची जाए अच्छा केमती मु फटा भल रे पहुंची के पुण केमती भल रे आ फ्लाइट रे न आसी बाय रोड रे केमती आसी ता बाट मु प्लानिंग कर थाए डर भय नए कटि जाइए ओके नाइस ओके बर्तमान अनेक गुड़े फिल्म कले आपक गुड़े बर्तमान कह गए गोटे रेपुटेड रिनाउंड कोरियोग्राफर है लाइफ रे कौन ड्रीम अच्छे जमीक मुझ जगह पहुँचीजी मो लाइफ कि करी से किसी इच्छा अच्छी मुझे गोटे भल कोरियोग्राफर हेबी ओडिशा गोटे बेस्ट कोरियोग्राफर हेबी ना किसी दिन मुझे कोरियोग्राफी कलापर दिन डिरेक्शन को पाद देवी ना एमती किसी जमीक आप देखते बॉलीवुड रो कोरियोग्राफर नामी दामी कोरियोग्राफर है प्रभु देवाजी मुझे बहुत बड़ फैन मुझे मैंने पूरा पगल उठू भी पगल एव्री मैं संग फिल्म जहाँ भी हो सब देखे प्रति स्टेप अनुकरण कैर केमी सी करते दूर करती एंड सी जो लेवल पहुँची जैसे स्ट्रगल करते बाट जगह पहुँचे केवे ना के मोर भी इच्छा अच्छी मुझे सेमती जगार जाँची एंड गोटे भल कोरियोग्राफर टे भी भल एक्टर टे लाइफ रोटे स्ट्रगल पॉइंट को आपन को जी जोटा कि आपको बहुत कष्ट आई होप एंड से लाइफटा से मुमेंटा से डेज गुड़ा आप लाइफ रोटे भारी डिफिकल्ट डेज थी जितेबाला आपको जेल रही पड़ता येस
ଆଉ ମୁଁ ଜାଣିନି ସେଠି କ'ଣ ହେଇଥିଲା, ବଟ୍ ପ୍ରାକ୍ଟିକାଲି ଯାହା ନ୍ୟୁଜ୍ରେ ଦେଖାହଉଥିଲା ଲୋକମାନେ ଜାଣୁଥିଲେ ଯେ ଲୁବୁନ୍ ଟୁବୁନ୍ କାଷ୍ଟିଂ କାଉଚ୍ରେ ଝିଅଙ୍କୁ ହଇରାଣ କରିକି ଜେଲ୍ରେ ଯାଇଥିଲେ। ପ୍ରକୃତରେ ଘଟଣା କ'ଣ ଥିଲା, ଆପଣ ସେତେବେଳେ ଯେତେବେଳେ ଆପଣଙ୍କୁ ଜେଲ୍ ଗଲେ ସେତେବେଳକୁ ପୋଲିସ ଆପଣଙ୍କୁ କହିକି ଜେଲ୍କୁ ନେଇଥିଲେ ନା ଆପଣଙ୍କୁ ଷଡ଼ଯନ୍ତ୍ର କରିକି ପୋଲିସ ଷ୍ଟେସନ୍କୁ ନିଆଯାଇଥିଲା? ଯେତେବେଳେ ଏଇ ଯେଉଁ ଜେଲ୍ କେସ୍ଟା ଆରମ୍ଭ ହେଲା ତା ପୂର୍ବ ଦିନ ମୁଁ ପ୍ରୋଗ୍ରାମ୍ କରୁଥିଲି, ଆପଣ ବି ମୋ ସହିତ ପ୍ରୋଗ୍ରାମ୍ରେ ଥିଲେ, ପପୁ ପମ୍ପମ୍ ଥିଲେ, ଅଭିଜିତ ମଜୁମଦାର ଥିଲେ, ଏମିତି ବହୁତ ବଡ଼ ବଡ଼ ଷ୍ଟାର୍ମାନେ ଥିଲେ। ଆଣ୍ଡ ଗୋଟେ କଲେଜର ଫଙ୍କସନ୍ ହେଉଥିଲା, ଆଣ୍ଡ ଏଇଟା ଗୋଟେ ପ୍ଲାନିଂ ହେଇଯାଇଥିଲା ଯେ ମୋତେ ସେ କଲେଜ ଫଙ୍କସନ୍ରୁ ମୋତେ ଆରେଷ୍ଟ କରିବେ ବୋଲି ପ୍ରି ପ୍ଲାନ୍ ହେଇଥିଲା। ଆଣ୍ଡ ଏ ପ୍ଲାନ୍ର ବହୁତ କିଛି ହାତ ଥିଲା ମୋରି, ଗୋଟେ ଷ୍ଟୁଡ଼େଣ୍ଟର। ଆଣ୍ଡ ଆର କିଛି ମାସ ପୂର୍ବରୁ, ମାନେ ଏଇଟା ଏପ୍ରିଲ ମାସରେ ହେଇଥିଲା, ସମର ଭ୍ୟାକେସନ୍ ଟାଇମ୍ରେ ଏଇଟା ଗୋଟେ ପ୍ଲାନ୍ କରାହେଲା। ତା ପୂର୍ବରୁ ପ୍ଲାନିଂ ହେଇଥିଲା କ'ଣ କି ଯେ ମୋତେ ଆରେଷ୍ଟ କରାଇବେ ବୋଲି ଏଇ ଟାଇମ୍ରେ। ଆଣ୍ଡ ଆପଣ ଟିକେ ଚିନ୍ତା କରନ୍ତୁ, ହଜାର ହଜାର ଆର୍ଟିଷ୍ଟମାନଙ୍କୁ ମୁଁ ତିଆରି କଲି, ନୂଆ ନୂଆ କଳାକାରମାନେ ଆଜି ଯେଉଁ ତିଆରି ହେଇଛନ୍ତି ଲୁବୁନ୍ ଟୁବୁନ୍ ପାଖରୁ ତିଆରି ହେଇଛନ୍ତି, କେବେ ବି ଆଜି ପର୍ଯ୍ୟନ୍ତ ଲୁବୁନ୍ ଟୁବୁନ୍ କିଛି କରିପାରିଲେନି। ଏଇ ଗୋଟେ କେଉଁ ଝିଅଟି ଦେଓଗଡ଼ ନା କେଉଁଠିକାର ଜାଗାର ଗୋଟେ ଝିଅଟି, ତାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ବି ପାରିଲିନି ସାମ୍ନାରେ, ବଟ୍ ତାଙ୍କ ସହିତ ସବୁ କିଛି ହେଇଗଲା, ଏମିତି ହେଇଗଲା। ଓକେ, ତାପରେ ଇନ୍ସିଡେଣ୍ଟ କ'ଣ ହେଇଥିଲା? ତ ପ୍ରି ପ୍ଲାନିଂ ହେଇଥିଲା କ'ଣ କି, ମୋର ଗୋଟେ ଫିଲ୍ମ କରିବାକୁ ଯାଉଥିଲି। ଆଚ୍ଛା, ସିନେମା କରିବାକୁ? ମୋର ସିନେମାର ସ୍ୱପ୍ନ ସମସ୍ତଙ୍କର ଥାଏ, ମୋର ଗୋଟେ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନଟି ଫୁଲଫିଲ୍ ହେବ ବୋଲି ମୁଁ ଭାବିନଥିଲି। ଗୋଟେ ଶୋ, ମୋ ଗୋଟେ ଓସିଏ କ୍ଲବ୍ରେ ଶୋ ଚାଲିଥିଲା, ସେ ଶୋରେ ମୋତେ ଜଣେ ଏମିତି ଅଡ଼ିଏନ୍ସ ଭିତରେ ଗୋଟେ ଡ୍ରିଙ୍କସ୍ କରୁଥିଲେ, ଆଣ୍ଡ ମୋ ପାଖକୁ ଆସିଲେ, ମୋତେ ଆସି କହିଲେ ଆଉ ଜଷ୍ଟ ମିନିଟ୍, ମୁଁ କହିଲି କୁହନ୍ତୁ ନା ଆପଣ ଏଇ ଟୋଟାଲ୍ ଶୋ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି? ମୁଁ କହିଲି ଆଜ୍ଞା। ତ ସେ କହିଲେ ଆମର, ମୁଁ ଗୋଟେ ଫିଲ୍ମ କରୁଛି, ମୁଁ ଫିଲ୍ମ ପ୍ରଡ୍ୟୁସର୍। କହିଲେ ଆଜ୍ଞା ଥ୍ୟାଙ୍କ ୟୁ, ନା ତମେ ଫିଲ୍ମ କରିଛ? ମୁଁ କହିଲି ଆଜ୍ଞା ମୁଁ କରିଛି। ତାଙ୍କ ସହିତ ଆଉ ଜଣେ ପ୍ରଡ୍ୟୁସର୍, ଆମ ନାମୀ ଦାମୀ ପ୍ରଡ୍ୟୁସର୍ ଜଣେ, ବହୁତ ପୁରୁଣା ପ୍ରଡ୍ୟୁସର୍, ବହୁତ ଗୋଟେ ହିଟ୍ର ପ୍ରଡ୍ୟୁସର୍, ସେ ତାଙ୍କ ସାଙ୍ଗରେ ଥିଲେ। ଆଣ୍ଡ ସିଏ ତାଙ୍କଠୁ ଫାଇନାନ୍ସ ନେଇକି ସିନେମା କରିବାକୁ ବାହାରିଥିଲେ, ଅଲରେଡ଼ି ତାଙ୍କଠୁ ଆଡ଼ଭାନ୍ସ ବି ନେଇସାରିଥିଲେ, ସିନେମା କରୁଥିଲେ। ତ ସେ ପ୍ରଡ୍ୟୁସର୍ଙ୍କର କ'ଣ ହେଲା କେଜାଣି ମୁଁ ଜାଣିନି, ବଟ୍ ମୋତେ ସେ ଖାଲି କହିଲେ ଯେ ଆଉ ତମେ କରିବ ଫିଲ୍ମ। ମୋତେ ଲାଗିଲା ଯେ ଗୋଟେ ମାନେ ସାଇ ବାବା ଭଗବାନ ପଠେଇଲା ଭଳିଆ ମୋତେ ପଠେଇଲେ। ମୁଁ ତାପରେ ବି ବିଲିଭ୍ କଲିନି, ହଁ ଏମିତି ବହୁତ ଜଣ କହୁଛନ୍ତି, ସେ ବି କହିଲେ ମୁଁ ଆଜ୍ଞା କରିବି। ନା ଗୋଟେ କାମ କର, ଟୁ ଡେଜ୍ ପରେ ଆସି ମୋତେ ଦେଖା କର, ମୋତେ ଗୋଟେ ଭିଜିଟିଂ କାର୍ଡ଼ ଦେ। ମୁଁ ସେ କାର୍ଡ଼ଟା ରଖିଦେଲି, ମୁଁ ବି କିଛି ଆଉ କଲିନି, କାହିଁକିନା ବହୁତ ଏମିତି ପ୍ରଡ୍ୟୁସର୍ ପାଖକୁ ଯାଇଛି, ମୋତେ ଫେରେଇ ଦେଇଛନ୍ତି, ହଁ ହଁ ଗପନ୍ତି, ଇଆଡ଼ୁ ସିଆଡ଼ୁ ଗପନ୍ତି, ପଠାନ୍ତି। ତ ଟୁ ଡେଜ୍ ଆପଣ ବିଲିଭ୍ କରିବିନି, ଟୁ ଡେଜ୍ ପରେ ମୋତେ ସେ ପ୍ରଡ୍ୟୁସର୍ ମୋତେ ଫୋନ୍ କଲେ, ତାଙ୍କ ନମ୍ବର ବି ଏବେ ବି ମୋର ମୋବାଇଲ୍ରେ ଅଛି। ଫୋନ୍ କଲେ କହିଲେ ଆଉ ଅଫିସ୍କି ଆସ, ମୋ ଶହୀଦନଗରରେ ଅଫିସ୍। ମୁଁ ଗଲି ଗାଡ଼ି ନେଇକି, ଆଣ୍ଡ ସେଠି ବସିଲା ପରେ କଥାବାର୍ତ୍ତା ହେଲା, ମୋତେ କହିଲେ ଗୋଟେ ଫିଲ୍ମ କେତେ ବଜେଟ୍ରେ ହେଇପାରିବ? ମୁଁ କହିଲି ଆଜ୍ଞା ଦେଖନ୍ତୁ, 50 lakhs ବି ହେଉଛି, 1 crore ବି ହେଉଛି, 5 crore ବି ହେଉଛି, 20 lakh ବି ସିନେମା ହେଉଛି, ଆପଣଙ୍କ କେମିତି କ'ଣ ଦରକାର? ନା ନାଇଁ, ମୋର ଯିଏ ପ୍ରଡ୍ୟୁସର୍ ଅଛନ୍ତି ପାର୍ଟନର୍, ଆମ ଓଡ଼ିଆ ପ୍ରଡ୍ୟୁସର୍, ସିଏ 5 crore ଫାଇନାଲ୍ କରିଛନ୍ତି, ଆଣ୍ଡ 2.5 crore ସିଏ 50 ଦେବେ, ଇଏ 50 ଦେବେ, ଆଣ୍ଡ ଦେଟ୍ ଟୁ 30 lakhs ଆଡ଼ଭାନ୍ସ ନେଇସାରିଲେଣି। ତ ସେ କହିଲେ ଯେ କେମିତି କ'ଣ ଫିଲ୍ମ କରିପାରିବ ତୁମେ ସେଇ ଆର୍ଟିଷ୍ଟ, ମୁଁ ସେ ଆର୍ଟିଷ୍ଟମାନଙ୍କ ନାଁ ବି କହିବିନି, ଯେଉଁ ଆର୍ଟିଷ୍ଟକୁ ନେଇ ସେ ରେକମେଣ୍ଡ ମୋତେ କରେଇଲେ। ମୁଁ କହିଲି ଆଜ୍ଞା ଡନ୍, ମୁଁ ଏଇଥିରେ ବି ମୁଁ କରିବି। ନା କେତେ ବଜେଟ୍? ମୁଁ କହିଲି 70 lakhs ଆସିଯିବ, ଫାର୍ଷ୍ଟ କପି ମୁଁ ଆପଣଙ୍କୁ ଦେବି। ଡନ୍, ଆପଣ ବିଲିଭ୍ କରିବେନି, 5 lakh ଚେକ୍ ଗୋଟେ ମୋତେ ସେ ଦେଇଦେଲେ। ତା'ର ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ନେଇକି କାମ ବି ଆରମ୍ଭ ହେଲା, ମ୍ୟୁଜିକ୍ ସିଟିଂ ଚାଲିଲା, ସବୁ ଚାଲିଲା, ବହୁତ ସ୍ପିଡ଼୍ରେ କାମ ଚାଲିଲା। ଏଇ ଯେଉଁ ସ୍ପିଡ଼୍ କାମ ଚାଲିଲା, ଯେଉଁ ଲୋକଟିର ସିନେମା ହେବାର ଥିଲା ତାଙ୍କ ସିନେମାଟାକୁ ଡ୍ରପ୍ କରାହେଲା। ଓକେ, ତ ସେ ପ୍ରଡ୍ୟୁସର୍ କହିଲେ ଆମେ ଜଣକୁ ଦେଇଛୁ, ସେ କରୁଛନ୍ତି, ଦେଖାଯାଉ 70 lakhରେ ସିନେମା କରୁଛନ୍ତି, ସେଇ ଷ୍ଟାର୍ ସେଇ ସମସ୍ତଙ୍କୁ ନେଇକରି ଆପଣଙ୍କର 5 crore କ'ଣ ପାଇଁ ଖର୍ଚ୍ଚ ହେବ? ତ ସେଇଠୁ ତାଙ୍କ ଭିତରେ ଡିଷ୍ଟର୍ବ ତିଆରି ହେଲା, ଯେଉଁ ଡିଷ୍ଟର୍ବ ବଳରେ ମୁଁ କାମ ଆରମ୍ଭ କଲି। ତ ଯେଉଁ ପ୍ରଡ୍ୟୁସର୍ଟି ତାଙ୍କଠୁ ପଇସା ଦିଆ ନିଆ ହେଇଥିଲା, ତାଙ୍କର ଷ୍ଟପ୍ ହେଲା, ତ ତାଙ୍କ ରାଗ ପଡ଼ିଲା। ତ ଆପଣ ବିଶ୍ୱାସ କରିବେନି, 10:30-11 ବେଳକୁ ମୋତେ ଫୋନ୍ ଆସିଲା, ଯାହା ଶିଖିଛନ୍ତି ଯେଉଁ ରଫ୍ ଲାଙ୍ଗୁଏଜ୍ ୟୁଜ୍ କରି ମୋତେ ଗାଳି ଦେଲେ। ମୁଁ ମାନେ ହଠାତ୍ ବୁଝିପାରିଲିନି ଯେ ଏମିତି କାହିଁକି ଗାଳି ଦେଲେ। ମୁଁ 10 minutes ପରେ ଭାବିଲି ଯେ ସିଏ ମୋତେ କାହିଁକି ଗାଳି ଦେଉଛନ୍ତି, କାହିଁକିନା ତାଙ୍କ ସିନେମାଟା ଷ୍ଟପ୍ ହେଉଛି। ମୁଁ କେବେ ସେ ପ୍ରଡ୍ୟୁସର୍କୁ କହିନଥିଲି ଯେ ଆପଣ ତାଙ୍କ ସିନେମା ବନ୍ଦ କରିଦେଇକି ମୋ ସିନେମାଟା କରନ୍ତୁ, ଆପଣ ବିଲିଭ୍ କରିବେନି। ଏଇଠି ଗୋଟେ ଷଡ଼ଯନ୍ତ୍ରରେ ତିଆରି ହେଲା ଯେ ସିନେମା ମୁଁ କେମିତି କରିବି, ପୁରା ପ୍ରି ପ୍ଲାନିଂ ହେଇକି। ତା ପୂର୍ବରୁ ମୋର ଗୋଟେ ଷ୍ଟୁଡ଼େଣ୍ଟଟେ ମୋ ଅନୁଷ୍ଠାନରେ ସେ ଡ୍ୟାନ୍ସ କରେ, ଆମ ଅନୁଷ୍ଠାନରେ ଗୋଟେ ରୁଲ୍ ଥାଏ ଯେ ଗୋଟେ ପୁଅ ଗୋଟେ ଝିଅ ଡ୍ୟାନ୍ସ କରିପାରିବେ, ବଟ୍ ଅଲଗା ସବୁବେଳେ ରହିବେ, ଡ୍ୟାନ୍ସ ବେଳେ ଡ୍ୟାନ୍ସ କଲେ ଡ୍ୟାନ୍ସ ସରିଗଲା ଅଲଗା ରୁହନ୍ତୁ। କିନ୍ତୁ ତାଙ୍କ ଭିତରେ ଭଲ ପାଇବା ପ୍ରେମ ତିଆରି ହେଲା, ଯେଉଁଟାକି ତାଙ୍କ ଗାର୍ଡ଼ିଆନ୍ର ପ୍ରୋବ୍ଲେମ୍ ହେଲା, ସିଏ ଆସିକି କମ୍ପ୍ଲେନ୍ କଲେ, ମୁଁ ସେଠୁ ଗାର୍ଡ଼ିଆନ୍କୁ ଡାକିକି 2 ଜଣ ଯାକ ବାହାର କରିଦେଲି।
ଯେଉଁ ବାହାର କରିଦେଲି ସେ ପିଲାଟି ଯାଇକି ଆଉ ଗୋଟେ କୋରିଓଗ୍ରାଫର ପାଖରେ ରହିଲା। ଓକେ, ସେଠି ଯେତେବେଳେ ରହିଲା ସେ କୋରିଓଗ୍ରାଫର ମୋର ପଡ଼େନି, କାହିଁକିନା ଗୋଟେ ରିଆଲିଟି ଶୋରେ ମୁଁ ୱିନର ହେଇଥିଲି, ଆଜି ପର୍ଯ୍ୟନ୍ତ ତାଙ୍କଠୁ ମୁଁ ପଇସା ପାଇନି। ତ ମୁଁ ଯେତେବେଳେ ତାଙ୍କଠୁ ପଇସା ମାଗିଲି, ସେ କହିଲେ ଆଜ୍ଞା ଚ୍ୟାନେଲ ଏମିତି ହେଇଗଲା, ଚ୍ୟାନେଲ ସେମିତି ହେଇଗଲା, ଚ୍ୟାନେଲ ପଇସା ଦେଲେନି, ମୁଁ କ'ଣ କରିବି, ଆଉ ତମେ ତ ୱିନର ହେଲ। ଆରେ ୱିନର ହେଲ ତ ଆପଣ ତ ମୋତେ ୱିନର କରିନାହାନ୍ତି ନା, ମୁଁ ତ ନିଜେ ୱିନର ହେଇଛି କଷ୍ଟ କରିକିରି। ନା ନା ସେମିତି ହେଲେ ହେବନି କହିକି ଦୁନିଆ ଝଗଡ଼ା ଯେଟି ଷ୍ଟାର୍ଟ କଲା। ତ ମୁଁ ତ ଝଗଡ଼ା ଯେଟି ପ୍ରିୟ ନୁହଁ। ତାପରେ ତାଙ୍କର ସେମାନଙ୍କ ହେଉଛି ଗୋଟେ ଗୋଷ୍ଠୀ, ସେ ଯେଉଁ ପ୍ରଡ୍ୟୁସର କୋରିଓଗ୍ରାଫର ଆକ୍ଟର ଏମାନେ ହେଉଛନ୍ତି ସବୁବେଳେ ରାତି ହେଲେ ତାଙ୍କର ସବୁବେଳେ ବସନ୍ତି, ଖଟି ମାରନ୍ତି, ମଜାମସ୍ତି କରନ୍ତି। ତାଙ୍କ ଭିତରେ ଗୋଟେ ପ୍ଲାନ୍ ତିଆରି ହେଲା ଯେ ଆମେ ଏମିତି ଗୋଟେ କରିବା, ମୋର ପ୍ରଡ୍ୟୁସର ବନ୍ଦ ହେଇଯାଇଛି, ମୋ ସିନେମା ଷ୍ଟପ୍ ହେଇଯାଇଛି, ଲୁବୁନ ସିନେମା କରୁଛି, କ'ଣ ଗୋଟେ ବାଟ କଲେ କରାଯିବ। କିନ୍ତୁ ଏଇ କଥାଗୁଡ଼ାକ ଦର୍ଶକମାନେ ଜାଣନ୍ତିନି, ଭିତିରି କଥା କ'ଣ ଥାଏ। ତ ଦର୍ଶକମାନେ ଭାବିଦେଲେ ହଠାତ୍ କ'ଣ ନା କଳାରେ କଳଙ୍କର, ଲୁବୁନର ଏମିତି କାଷ୍ଟିଂ କାହୁଛି, ସେମିତି କିଛି ବି ଅଭିଯୋଗ ମୋ ନାଁରେ ନଥିଲା। ସେଦିନ ସକାଳର ଘଟଣା କ'ଣ ହେଇଥିଲା, ଯେଉଁଦିନ ସକାଳୁ ଆପଣଙ୍କୁ? ସକାଳୁ ହେଇନଥିଲା, ଏଇଟା 4-5 ବେଳକୁ ହେଲା। ମୋତେ ଗୋଟେ ପ୍ରୋଗ୍ରାମ ପାଇଁ ମୁଁ ଘରେ ଶୋଇଥାଏ, ମୁଁ ଯେଉଁ ଷ୍ଟୁଡେଣ୍ଟକୁ ବିଦା କରିଦେଇଥିଲି ସେ ତା'ର 7-8 ପୂର୍ବରୁ ଆମ ଘରକୁ ଆସିଥିଲା, ଭୁଲ ଭାଲ ମାଗିଲା। ମମି ମୋତେ କହିଲେ ଯେ ଯେ ଗୋଟେ ପିଲା ଭୁଲ କରିଛି, ମଣିଷ ମାତ୍ରକେ ଭୁଲ ହୁଏ, ଛାଡ଼ ଯାହା ହେଇଛି ତାକୁ ରଖ ପିଲାକୁ। ତ ସେ ଆସିକି ମୁଁ ତାପରେ ରଖିଲି, ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଆଣ୍ଡ ତାପରେ 4-5 ବେଳକୁ ମୁଁ ଘରେ ଶୋଇଛି, ମୋତେ ସେ ପିଲାଟି ଆସି କହୁଛି ବାହାରିକି ଡାକୁଛନ୍ତି ପ୍ରୋଗ୍ରାମବାଲା। ମୁଁ ବାହାରକୁ ଆସିଲି ଯେ 2 ବାଇକ୍ରେ ପିଲା ଆସିଥିଲେ, କହିଲେ ଆଜ୍ଞା ଆମର ଭୂଷଣପୁରରେ ପ୍ରୋଗ୍ରାମ ହେବ, ପୋଲିସବାଲାଙ୍କର ପ୍ରୋଗ୍ରାମ, ଆଉ କେତେ କ'ଣ ଆପଣ ପେମେଣ୍ଟ ନେଉଛନ୍ତି? ମୁଁ କହିଲି ଆଉ ଆପଣଙ୍କର କିଏ ଅଛନ୍ତି ମେନ୍ ଲୋକ ତାଙ୍କୁ ଡାକନ୍ତୁ କଥା ହେବା, ନା ସିଏ ଅଛନ୍ତି ଥାନାରେ ବସିଛନ୍ତି, ଆପଣ ସେଇଠିକି ଆସନ୍ତୁ, ସେଇଠି ଫାଇନାଲ୍ କରିଦେବେ, ଆପଣ ଆଡ଼ଭାନ୍ସ ଆପଣଙ୍କୁ ଦେଇଦେବେ। ମୁଁ କହିଲି ଠିକ୍ ଅଛି। ମୁଁ ସେଠୁ ବାହାରିଲି, ବାହାରିଲା ବେଳକୁ ମୋତେ କାଇଁ ଡାଉଟ୍ ହେଉଥିଲା, କେମିତି ଗୋଟେ ଅବାଗିଆ ଲାଗିଲା। ତାପରେ ମୁଁ ମୋ ଗାଡ଼ି ଧରି ଗଲି, ମୁଁ ଗାଡ଼ି ନେଇ ଗଲାବେଳକୁ ମୁଁ ଥାନା ପାଖରେ ପହଞ୍ଚିଲା ବେଳକୁ ଆପଣ ବିଲିଭ୍ କରିବେନି, ସେ ଥାନାର ଅପୋଜିଟ୍ ରୋଡ଼୍ରେ ସେ ପ୍ରଡ୍ୟୁସର ଗାଡ଼ି ଭିତରେ ବସିଛନ୍ତି, ସେ କୋରିଓଗ୍ରାଫର ବି ଜଣେ ଆଗରେ ଗାଡ଼ିରେ ନେଇକି ବସିଛନ୍ତି, ତାଙ୍କ ଭିତରେ ସବୁ ପ୍ଲାନିଂ ହେଇଛି। ମୁଁ ଗାଡ଼ିରୁ ଓହ୍ଲଉଛୁ ତ ପୁରା ମିଡ଼ିଆ ଭାଇମାନେ ଫଟୋ ଫଟୋ ପୁରା ଉଠାଉଛନ୍ତି, ଭେରାଇଟି ଫଟୋ ଫଟୋ ଉଠାଇଲେ। ମୁଁ ବୁଝିପାରିଲିନି ହଠାତ୍ କ'ଣ ଜାଣିନଥିଲେ, ମୁଁ ଜାଣିନି ହଠାତ୍ ଏମିତି ଗୋଟେ ହଠାତ୍ ମୁଁ ଘରେ ଶୋଇଛି କ'ଣ ହେବ। ଦେନ୍ ମୁଁ ଭିତରକୁ ଗଲି ଥାନା ଭିତରୁ, ସେ ଥାନାରେ ଯିଏ ଆଇସି ଥିଲେ କହିଲେ ଲୁବୁନବାବୁ ବସନ୍ତୁ, ମୁଁ ବସିଲି। କିନ୍ତୁ ମୁଁ ସେପର୍ଯ୍ୟନ୍ତ ବି ଜାଣିନି ଯେ ମୋତେ କ'ଣ କେଉଁଥିରେ ଫସାଯାଉଛି, କ'ଣ କରାଯାଉଛି। ତ ମୁଁ ବସିଛି ଆଇଏସିଙ୍କ ରୁମ୍ରେ, ଅପୋଜିଟ୍ ରୁମ୍ରେ ଆଉ ଗୋଟେ କେଉଁ ଝିଅଟିକୁ ସେ ବସେଇଛନ୍ତି, ବଟ୍ ସେ ଝିଅକୁ ମୁଁ ଜାଣିନି କିଏ ସେ ଝିଅ, କ'ଣ କରେ କ'ଣ ନାହିଁ। ମୋ ନାଁରେ ପୁରା ଆଲିଗେସନ୍ ଲେଖିଦେଇଛନ୍ତି, ମନ ଇଚ୍ଛା ଯାହା ନାହିଁ ତା ଦଫା ଲାଗିଯାଇଛି, 5-6 ଦଫା ଲଗାଇ ଦେଇଛନ୍ତି। ସେ ଏଫ୍ଆଇଆର୍ କପିରେ ଲେଖା ହେଇଥିଲା 2013 ମୋର ଲୁବୁନଙ୍କ ସହିତ, ଲିପୁନଙ୍କ ସହିତ ଚିହ୍ନା ପରିଚ, ଆଣ୍ଡ ସେ ଏ କେସ୍ଟା ହେଉଛି 2015। ତ ଆପଣ ନିଜେ କୁହନ୍ତୁ 2013-2015 ଭିତରେ 2 ମାନେ ଟାଇମିଂ, 2 ଭିତରେ ଗୋଟେ ଝିଅଟି ମୋତେ ଚିହ୍ନି ପାରିଲାନି, ଲୁବୁନକୁ ଲିପୁନ ଡାକିଲା, ଏଇଟା କହିବା ମାନେ ମୁଁ ଏଇଟା କାହାକୁ କହିବି? ତ ସିଏ ଲେଖିଲେ, ଆଜିକାଲି ଦେଖନ୍ତୁ ଲୁବୁନ ଟୁବୁନ ଟିଭିରେ ବାହାରିଲେ ବି ଲୋକ ଜାଣିଦେଉଛନ୍ତି, ବଟ୍ ଲିପୁନ ଲେଖିଛି ସେ ନିଜେ ଏଠି ପୁଣି ଟାଇପ୍ ବି ହେଇନଥିଲା, ମାନେ ନିଜ ହାତରେ ସେ ନିଜେ ଲେଖିଛି ଯେ ମୋର ଲିପୁନଙ୍କ ସହିତ 2013-2015 ପର୍ଯ୍ୟନ୍ତ ସମ୍ପର୍କ ଥିଲା, ଆଜି ସେ ମୋତେ ବ୍ଲାକମେଲିଂ କରୁଛନ୍ତି, 5 ଲକ୍ଷ ମାଗୁଛନ୍ତି, ନଦେଲେ ମୁଁ ତୋର ଏମିତି ବ୍ଲୁ ସିଟି ବାହାରେ ଛାଡ଼ିଦେବି, ଇଏ କରିଦେବି, ମୁଁ ବ୍ଲୁ ସିଟି ବନେଇବି ତା'ର। ସେ ଝିଅକୁ ମୁଁ ପ୍ରଥମରୁ ମୁଁ ଦେଖିନି ଜାଣିନି, ତା'ର CD ବନେଇଦେଲି କେତେବେଳେ, କପି ଭର୍ କରିଦେଲି କେତେବେଳେ, ଏଇ କଥାକୁ ନେଇକି ଯେତେବେଳେ ସିଏ ଝିଅଟି ତାଙ୍କ ବାପାଙ୍କ ସହିତ ଆସିଥିଲେ ଆମ ଘରକୁ, ଆସିଲା ପରେ ଆମ ଘରେ କୁଆଡ଼େ ଆମ ବାପା ମୋ ବାପା ବାହାରିକି ତାକୁ ଗରମ ପାଣି ଛାଡ଼ିଦେଲେ, କହିଲେ ପଳା ଏଠୁ। ତ ଆପଣ ଟିକିଏ ନିଜେ କୁହନ୍ତୁ, ମୋ ବାପା 2006 ମରିଗଲେଣି, ମୋ ବାପା ଗରମ ପାଣି ଛାଡ଼ିଦେଲେ ଗଲା। ଦ୍ୱିତୀୟ କଥା ହେଲା ଯେ ମୋ ନାଁଟା ଇଣ୍ଡଷ୍ଟ୍ରି କ'ଣ ଦୁନିଆ ସାରା ଲୋକ ଜାଣିଛନ୍ତି ଲୁବୁନ ଟୁବୁନ, ସିଏ କିନ୍ତୁ ଲିପୁନ ବୋଲି ନାଁ ଦେଇଛି, ଏବେ ବି ମୋ ପାଖରେ ସେ ଏଫ୍ଆଇଆର୍ କପିରେ ଲେଖା ହେଇଛି, ପ୍ରୁଫ୍ ଅଛି। ମୁଁ ତାକୁ ଧମକ ଚମକ ଦେଉଛି, ଯେଉଁଥିରେ ଧମକ ଚମକ ଦେଉଛି, ମୋ ନମ୍ବର ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି, ମୋ ନମ୍ବର କ'ଣ ଫୋନ୍ ନମ୍ବର, ଆଣ୍ଡ ସିଏ ଯେଉଁ ଏଫ୍ଆଇଆର୍ କପିରେ ନମ୍ବରଟା ଲେଖା ହେଇଛି ସେ ନମ୍ବରଟା ମୋର ନୁହଁ, ସେ ନମ୍ବରଟା ଗୋଟେ ୟୁଜ୍ କ'ଣ ଗୋଟେ ବିନା ଡକ୍ୟୁମେଣ୍ଟ ସିମ୍ ଯେଉଁ ଆସେ ସେ ସିମ୍। ତ ମୋ କହିବା କଥା ହେଉଛି ଯଦି ମୁଁ କରିଛି କିଛି ଭୁଲ, ମୁଁ ଦୋଷୀ, ମୋର ତଦାରଖ କରାଯାଉ, ମୁଁ ଯଦି ଡାକ୍ତରୀ ମାଇନା କରାଯାଉ, ଆଣ୍ଡ ମୁଁ ଯଦି ସେ ଝିଅକୁ କିଛି ମିସ୍ବିହେଭ୍ କରିଛି କ'ଣ କରିଛି ତା'ର ଗୋଟେ କିଛି ପ୍ରୁଫ୍ ବି ବାହାରୁ, ବଟ୍ କିଛି ପ୍ରୁଫ୍ ନାହିଁ, କିଛି ଇଏ ନାହିଁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ କ'ଣ ଗୋଟେ ରୁଲ୍ ଚାଲିଛି, କିଏ ଗୋଟେ ଆସି କମ୍ପ୍ଲେନ୍ ଦେଇଦେଲା ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ନେଇଯାଉ, ପରେ ତଦାରଖ କରାଯିବ।
ତା ମାନେ କ'ଣ ଆମର କିଛି ଭ୍ୟାଲ୍ୟୁ ହିଁ ନାହିଁ, ଯିଏ ନାହିଁ ସିଏ ଆସିକି ଆମକୁ କେମିତି ନେଇ କରିଦେବ? ଆ ଭିତରେ କ'ଣ କରାଗଲା? କେତେଦିନ ଜେଲ୍ରେ ଥିଲେ ଆପଣ? 7 days ମାତ୍ର ରହିଲି। ମୋ ଘର ଲୋକ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୋର କ'ଣ ହେଲାଣି, ମୋତେ କୋର୍ଟ ଫରୱାର୍ଡ଼ କରିକି ମୋତେ ନେଲେଣି, ମୋ ଘର ଲୋକ ଜାଣିନାହାନ୍ତି। 10:30 ବେଳକୁ ମୋ ଘର ଲୋକ ମୋତେ ଫୋନ୍ କଲେ, ମୋ ଫୋନ୍ ସୁଇଚ୍ ଅଫ୍। ଦେନ୍ ମାନେ ମୋର ଯେଉଁ ଷ୍ଟୁଡେଣ୍ଟଟା ଥିଲା ସିଏ ମୋ ଘର ଲୋକଙ୍କୁ ଯାଇ କହିଛି, ଲୁବୁନ ଭାଇ କହିଲେ ଆଉ ଟିକେ ପଲ୍ସର୍ ଚାବିଟା ଦିଅ ଆଉ ମୁଁ ତାଙ୍କୁ ନେଇକି ଆସିବି। ସେ ଗାଡ଼ି ନେଇକି ସିଏ ପଳେଇଛି, ତା'ର ବି ସୁଇଚ୍ ଅଫ୍। ପ୍ଲାନିଂ ଦେଖନ୍ତୁ, ତା ପରଦିନ ସକାଳୁ ରାତି ସାରା ଖୋଜାଲଡ଼ା ଭିତରେ କେତେ ଜଣ ଆମ ଘର ପାଖ ଲୋକ ପଡ଼ୋଶୀ କହିଲେ, ଲୁବୁନକୁ କ'ଣ କେସ୍ ଫେସ୍ ହେଇଗଲାଣି, ସେ ଥାନା ଫାନାରେ ଅଛି, ଆମ ଘର ପାଖାପାଖି ଥାନାଟା। ସେଠୁ ଘର ଲୋକ ରାତି 10:30 ବେଳକୁ ଜାଣୁଛନ୍ତି ଯେ ଏମିତି ଏମିତି କେସ୍ ହେଇଛି। ଅଲରେଡ଼ି ସେତେବେଳେ ମୁଁ ଜେଲ୍ରେ ମୋତେ ପୁରେଇ ସାରିଲେଣି, ସେଲ୍ରେ ମୋତେ ରଖିଲେ। ତା ପରଦିନ ସକାଳୁ ମୋତେ ମେଡ଼ିକାଲ ଟ୍ରାନ୍ସଫର୍ କରିଦେଲେ, ସେ ସେଲ୍ରୁ ଡାଇରେକ୍ଟ ମେଡ଼ିକାଲକୁ। ମୁଁ କ'ଣ ଏମିତି ଭୁଲ କରିଛି ଯେ ମୋତେ ମେଡ଼ିକାଲ? ତିନି ରାତି ମୁଁ ସେମିତି, ତିନି ଦିନ ତିନି ରାତି ମୁଁ ଅସୁବିଧାରେ ପଡ଼ିଛି, ଆପଣ ବିଲିଭ୍ କରିବେନି। ମାନେ ସେ ଯେଉଁ କଷ୍ଟ ମୋତେ, ମାନେ ମୁଁ ଭାବିଛି ଯେ ମୁଁ ଏମିତି କ'ଣ ଭୁଲ କରିଦେଲି, କାହିଁକି ମୁଁ ସେ ସିନେମା କରୁଥିଲି, କାହିଁକି ମୁଁ ସେ ସିନେମାକୁ ଯାଇକି ଆଗଉଥିଲି, କାହିଁକି ତାଙ୍କଠୁ 5 lakh ଟଙ୍କା ଆଡ଼ଭାନ୍ସ ନେଇକି କାମ ଆରମ୍ଭ କରିଥିଲି। ମୁଁ ସେତେବେଳେ ମାନେ ବୁଝିପାରିଲିନି ଯେ ମୋତେ ଏମିତି ଟାଇପ୍ର ପଶେଇବି ବୋଲି। ମୋ ମା ହେଉଛନ୍ତି ସରଳ ଲୋକ, ଠାକୁର ବିଶ୍ୱାସୀ ଲୋକ, ଠାକୁର ପୂଜା କରନ୍ତି। ସେ କହିଲେ ଯେ ଭଗବାନ ଯଦି ଥିବ ନା, ମୋ ପୁଅ ଠିକ୍ ଆସିବ ମୋ ପାଖକୁ 7 ଦିନ ଭିତରେ, 7 days। ଆଉ ମୋ ମା 7 ଦିନ ଯାକ ଖାଇନାହାନ୍ତି, ନ ଖାଇ ନ ପିଇ ମୋ ଘର ଭିତରେ ସମସ୍ତେ ଥାଆନ୍ତି, ଲୁବୁନ ଦୌଡ଼ୁଥାଏ ଆଡ଼ଭୋକେଟ୍ଙ୍କ ପାଖକୁ କେମିତି କାହା ସାଙ୍ଗେ କଥା ହେବ କ'ଣ ହେବ। ସକାଳୁ ତାପରେ ମାନେ ମୁଁ ଯେଉଁଦିନ ଆରେଷ୍ଟ ହେଲି ସେଇଦିନଠୁ ପୁରା 12 ଦିନ ପର୍ଯ୍ୟନ୍ତ ପେପର୍ରେ ବାହାରିଲା, ଲୁବୁନ କାଷ୍ଟିଂ କାଉଜରେ ଲୁବୁନ, କଳାରେ କଳଙ୍କ, ଏମିତି କାଷ୍ଟିଂ କାଉଜରେ ଜଡ଼ିତ ଥିଲେ, ଓଡ଼ିଶାରୁ ସପ୍ଲାଏ କରୁଥିଲେ, କଲିକତାରୁ ସପ୍ଲାଏ କରୁଥିଲେ ଝିଅ, ମାନେ ଝିଅ ଧନ୍ଦାଠୁ ଆରମ୍ଭ କରି ମାନେ ଯାହା ଯାହା ଶିଖିଥିଲେ ସବୁ ୱାର୍ଡ଼ରେ ଆପ୍ଲାଏ କଲେ। ଆପଣ ବିଲିଭ୍ କରିବେନି, ମୁଁ ଆଜି ପର୍ଯ୍ୟନ୍ତ 10,000 ପରେ ଗୀତ କଲିଣି, ତାକୁ ନେଇ କେବେ ମୋ ପାଇଁ ଇଣ୍ଟରଭ୍ୟୁ କରିନଥିଲେ। ଗୋଟେ ଗୋଟେ ପେଜ୍ରେ ପୁରା ଫୁଲ୍ ପେଜ୍ରେ ବାହାରୁଥିଲା, ଲୁବୁନ କଳାରେ କଳଙ୍କ, ହାତ କାମୁଡ଼ା ଶିଖେଇଲା କିଏ, ଏମିତି ଟାଇପ୍ର ଝିଅ ଯୋଗାଉଥିଲା କିଏ, ଲୁବୁନ ସହିତ ଆଉ କିଏ କିଏ ଜଡ଼ିତ, କିଏ ସେଇ ସଙ୍ଗୀତ ନିର୍ଦ୍ଦେଶକ, ଲୁବୁନ ସମସ୍ତଙ୍କୁ ଝିଅ ଯୋଗେଇକି ଗୀତ କରେ, ଯେଉଁ ଯେଉଁ ଝିଅମାନେ ମୋ ସହିତ କାମ କରିଆସିଛନ୍ତି ସେମାନେ କେବେ ନା କେବେ ତାଙ୍କ ମନକୁ ପଚାରିବେ ଯେ ଲୁବୁନ ଟୁବୁନ ତାଙ୍କୁ କେବେ ମିସ୍ବିହେଭ୍ କରିଛନ୍ତି, କେବେ ତାଙ୍କୁ ମିସ୍ୟୁଜ୍ କରିଛନ୍ତି। କିନ୍ତୁ ଓଡ଼ିଶା ସାରା ଲୋକ ଜାଣନ୍ତି କ'ଣ, ଯେ ଲୁବୁନ ଟୁବୁନ ନୂଆ ପିଲାଙ୍କୁ ନିଅନ୍ତି, କାମ କରନ୍ତି, ତାଙ୍କୁ ୟୁଜ୍ କରନ୍ତି, କାମରେ ଲଗାନ୍ତି, ବଟ୍ ସେଇଟା କେବେ ସତ୍ୟ ନୁହଁ। ମୁଁ ସବୁ ଝିଅମାନଙ୍କୁ ଯେତେବେଳେ ଡାକେ ଆକ୍ଟିଂ କରିବା ପାଇଁ ହଉ କି ନୂଆ ପୁଅଙ୍କୁ ଡାକେ, ତାଙ୍କୁ କହେ ତୁମେ ତୁମ ଗାର୍ଡ଼ିଆନ୍କୁ ନେଇକି ଆସ, ୱିଦାଉଟ୍ ଗାର୍ଡ଼ିଆନ୍ ଆସନି। ତ ମୋର ଯଦି ଖରାପ ଇଣ୍ଟେନସନ୍ ଥାଆନ୍ତା ମୁଁ କେବେ କହିନଥାନ୍ତି ଯେ ତୁମେ ତୁମ ଗାର୍ଡ଼ିଆନ୍କୁ କ'ଣ ନେଇକି ଆସିଛ, ଏକା ଆସ ହୋଟେଲ୍ରେ ଦେଖା କର। ଆଜିକାଲିକା ଯେଉଁ ଟ୍ରେଣ୍ଡ ଚାଲିଛି ଯେ ହୋଟେଲ୍ରେ ବସି ଦେଖା କର, ସେଇଟା ମୋର କେବେ ବି ନଥିଲା କି କେଉଁ ଝିଅକୁ ମୁଁ ଡାକିକି ଆସ ହୋଟେଲ୍ରେ ଦେଖା କର, ଇଏ କର ନଥିଲା। ବଟ୍ ମୋତେ ଏତେ ଦୂର ଫସାଇ ଦେଇଗଲେ, ମୁଁ କେବଳ ଅପେକ୍ଷା କରିଥିଲି ଯେ ଭଗବାନ ଯଦି ଅଛନ୍ତି ମୁଁ କେବେ ନା କେବେ ବାହାରିବି, ଆଉ ବିଲିଭ୍ କରିବେନି 7 ଦିନ ଭିତରେ ମୁଁ ବାହାରିଲି। ବାହାରିଲା ବେଳକୁ ବି ଆପଣ ଦେଖିବେ ଜେଲ୍ ବାହାରେ ପୁରା ଲାଗି ରହିଛନ୍ତି, ପୁରା ମିଡ଼ିଆବାଲା ମର୍ଡ଼ର କରିଛି 60-70 ଖଣ୍ଡେ, ମୁଁ ବାହାରୁଛି ମୋତେ ସେଥିପାଇଁ ମିଡ଼ିଆବାଲା ଲାଗିଛନ୍ତି। ମୁଁ କିଛି କହିଲିନି, ମିଡ଼ିଆବାଲାଙ୍କୁ ସମସ୍ତଙ୍କୁ ନମସ୍କାର କଲି ଯେ ସତ୍ୟାସତ୍ୟ ଆପଣମାନେ ଜାଣିବେ। ମୁଁ ଯେଉଁଦିନ ବାହାରିଛି ତା ପରଦିନ ମୁଁ ସୁଟିଂ କରିଛି, ଆପଣ ବିଲିଭ୍ କରିବେନି, ମୁଁ ତା ପରଠୁ ଆଜି ପର୍ଯ୍ୟନ୍ତ ମୋ କ୍ୟାରିୟର ଲାଇଫ୍ରେ ମୁଁ ଏତେ ଆଗକୁ ଯାଇଛି, ଏତେ ଆଗକୁ ଯାଇଛି, କେବଳ ଭଗବାନଙ୍କର ବ୍ଲେସିଂ ଅଛି, ଆଶୀର୍ବାଦ ଅଛି, ଆଉ ମୋ ମାଆଙ୍କର ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ, ଆଉ ମୋତେ ମୋ ସପୋର୍ଟ ଦେଇଛନ୍ତି, ମୋ ସାଙ୍ଗରେ ସପୋର୍ଟ। ଆପଣ ବିଲିଭ୍ କରିବେନି, ଯଦି ମୁଁ ସେଇଭଳିଆ କ୍ୟାରେକ୍ଟର ହୋଇଥାନ୍ତି, ମୋ ସହିତ କେଉଁ ଆର୍ଟିଷ୍ଟ ଥିଲା, ଅଙ୍କିତା ଭୌମିକ ବହୁତ ଗୁଡ଼େ ଆଲବମ୍ରେ ମୋ ସହିତ ଆକ୍ଟିଂ କରିଛନ୍ତି, ବହୁତ ଫେମସ୍ ପର୍ସନ୍, ସିଏ ବି ମୋ ପାଇଁ ବହୁତ ଲଢ଼ିଛନ୍ତି। ମାନେ ମିଡ଼ିଆଙ୍କ ସାଙ୍ଗରେ ସିଏ ଯେତେବେଳେ ଲଢ଼ିଲେ ଯେ ଲୁବୁନ ସେମିତି ନୁହନ୍ତି, ଲୁବୁନଙ୍କ ସହିତ ମୁଁ କାମ କରିଛି, ଲୁବୁନ ଜେନୁଇନ୍ ପର୍ସନ୍, ଜଣେ ବହୁତ କଳାକାରଙ୍କୁ ତିଆରି କରିଛନ୍ତି, ସିଏ ସେମିତି ଟାଇପ୍ର ନୁହନ୍ତି, ତାଙ୍କ ନାଁରେ ବି ବାହାରିଲା ଯେ ସିଏ ବି ଏମିତି ଧନ୍ଦା କରିକି ହିରୋଇନ୍ ହେଇଛନ୍ତି, ଇଏ ହେଇଛନ୍ତି। ଆମ ଓଡ଼ିଶାରେ କ'ଣ ସବୁ ଝିଅମାନେ କ'ଣ ସମାନ? ସବୁ କଳାକାରମାନେ କ'ଣ ଖରାପ ବାଟରେ ଯାଇକି ଷ୍ଟାର୍ ହେଇଛନ୍ତି? ଯଦି ଏମିତି ଖରାପ ବାଟରେ ଯଦି ଷ୍ଟାର୍ ହେଇଥାନ୍ତେ ନା, ସେମାନେ ଲଙ୍ଗ୍ ଟାଇମ୍ ନଥାନ୍ତେ। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଭୂମିକା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ଏମାନେ କ'ଣ ସମସ୍ତେ ଖରାପ? ଆଜି ଯିଏ ଗୋଟେ ଷ୍ଟାଣ୍ଡ କଲା, ଯିଏ ଗୋଟେ ହାଇଲାଇଟ୍ ଆଗକୁ ଯିଏ ଗଲା, ତା ପଛରେ ସମସ୍ତେ ଗପନ୍ତି, ହେ ସେ ଖରାପ ଧନ୍ଦା କରୁଛି, ହେ ସେ ଖରାପ କାମ କରୁଛି, ବଟ୍ ସେଇଟା ସତ୍ୟ ନୁହଁ। ମୁଁ ସବୁ ଦର୍ଶକମାନଙ୍କୁ ଗୋଟିଏ କଥା କୁହେ ଯେ ଆପଣମାନେ ସମସ୍ତଙ୍କୁ ମଣିଷକୁ ଚିହ୍ନନ୍ତୁ, ମଣିଷ ସହିତ ମିଶନ୍ତୁ, ତାପରେ ତା ବିଷୟରେ ଗପନ୍ତୁ। ଡେଫିନେଟ୍ଲି ଟାଇମ୍ ବି ବଦଳିଲା, ସମୟ ବଦଳିଲା, ଫାଇନାଲି ଆଜିକା ଡେଟ୍ରେ ସମସ୍ତେ ଲୁବୁନ ଟୁବୁନ। କିନ୍ତୁ ହଁ, ଅଶ୍ୱିନୀ ବାବୁ, ଏଇ ଗୋଟିଏ କଥା ମୁଁ କହିବି,
যে দিন বদলিল এমনি যে মো পছরে লাগিলে সে বট মু আতকি কুচি মু পরিশ্রম করুচি হক কষ্ট করুচি মো পরিশ্রমর ফল ভগবান দেবে ভগবান জানি মু ঠিক অছি না মু ভুল অছি কে বাত নাইস ভেরি নাইস তো মু ভাবুছি আজিকা আজিকা দিন আজির এপিসোড রু লোক মানে লুবুন টুবুন লুবুন কোন অ্যাকচুয়ালি জানিয়াকু পাইথে এন্ড দিস ইজ আ ভেরি রিয়েল ফ্যাক্ট আউ কেবে বি গোটে মনিষ ভারি কষ্ট হইতিবো নাই আতি নিহাতি মু তারপরে বি মিডিয়া পাখুকু আসতিলি বাহারলা পরে মিডিয়াকু মু সামনা করিয়া পাই আসলি মানে মিডিয়া বালাঙ্ক ভিতরু জন চ্যানেল না কইবিনি সেয়াড়ু চূড়া এমনি চোপেকি আসলে দৌড়িকি ক্যামেরা দৌড়ি ধরি ধরি আসলে হ্যাঁ কুহতু জেল ফেরিলা পরে আপনার মত কোণ মানে আপনার ভাবতু কেমিতি টাইপের মতো আহুরি টর্চর পরে টর্চর করা যাওতলা তারপরে মু কইলা আজ্ঞা আপনার সত্যা সত্য জানি না মু এফআইআর কপি মু আনিছি দেখন্তু না সেতুর কোণ মিলিব সেতুর কোণ মিলিব তুমি তো করছ যে জেসি কারনি ওয়েসি ভারনি তুমি করছ তুমি এমনি হয়েছি মু তাঙ্কু আউ তারপরে মু ভাবিলি যে মু নকইবাটা ভালো ডেফিনেটলি আজ ফাইনালি সকসেসর আগ ধাড়িরে লুবুন টুবুন বহু বঢ়িয়া গীত করছেন মতো লাগুচি কোরিওগ্রাফর তো অনেক অনেক বট সবুঠু অধিক গীত করুবা মনীষ বোধে লুবুন টুবুন মো আখি আগে যেত দেখিছি আপনার গ্রাফ বর্তমান তো প্রত্যেক দিন বোধে গীত শুট থাকে ও প্রত্যেক দিন গীত করছেন বহু গুড়ে পয়সা ঘর নিয়ে রকিদে এন্ড নাও এ ডেজ ইজ আ গুড কোরিওগ্রাফর আমার শোর লাস্ট পার্ট ইয়েস অর নো আপনার কেবল নো এক্সপ্লানেশন কিছু এক্সপ্লানেশন দেওয়া নাই কেবল আইদর ইয়েস অর নো কহবার আছে শুটিং সেট কু আজ আন আক্টর হুঁতু বা কোরিওগ্রাফর ঠিক টাইমে পৌঁছান ডেফিনেটলি মু সমস্ত আগে পৌঁছে বেলে বেলে পব্লিক মানক পাখরে অ্যাটিটিউড দেখান্তি নো আপনক লাইফ রে জনে ওড়িয়া সেলিব্রিটি ক সহিত ক্রাশ থিলা ইয়েস আর ইউ স্টিল ভার্জিন নো ওকে আপন বেলে বেলে ঘরে হউ কি বাহারে দরকার ঠু অধিক ইরিটেশন আপনক দিলে আপন রাগি যান্তি নিহাতি ইয়েস ওয়ান্স আপন এ টাইম ইউ হ্যাভ এ স্যাড স্টোরি আপনার গোটে দুঃখ কাহিনী থিলা ইয়েস আপনার ক্যারিয়ার আপনার আগুক যাওয়া বেড়ে বেড়ে লবি করতে নো যদি সুযোগ মিলে আপনার ভবিষ্যতে গোটে ভালো ডিরেক্টরটি হয়ে পারে ইয়েস কলেজ টাইমে আপনার বহু গুড়ে গার্লফ্রেন্ড লে নো বাথরুম বা কমোড কু গলা বেড়ে মোবাইল ফোন সাগে নিয়ে যাতে নো আপনার আপনার মাঙ্কু আ বাপাঙ্কু দুনিয়ারে সবুঠু অধিক ভালো পাঁতি ইয়েস আপনার বেলে বেলে এমিতি গোটে শুটিং রে আপনক পাই শুটিং অধারু বন্ধ করিবো পড়িছে নো আপন ভালো পেমেন্ট নদেলে কাম করন্তি নাহি নো ওকে আপনকর ড্রেসিং সেন্স আপনক হিসাব রে আপনক লাগে যে দ্যাট ইজ পারফেক্ট নো আপন ক্যামেরা আগে বেলে বেলে নার্ভাস ফিল করন্তি নো আপন জনে ভালো ড্যান্সার নো আপন জনে স্ট্রেট ফরওয়ার্ড গায় ইয়েস আপনার যদি সুযোগ মিলে তাহলে আপনার নিশ্চয় পলিটিক্স কু যাবে নো আপনার ইন্টারভিউ কু অ্যাভয়েড করতে যেহেতু ইন্টারভিউ রে পেমেন্ট মিলেনি বলে নো থ্যাংক ইউ আপনার পাঠ পড়ারে টিকে উইক নো হ্যাঁ হ্যাঁ মে অ্যালকোহলিক হুঁ নো ডেফিনেটলি নো আই অলসো নো দ্যাট আপন জমারু অ্যালকোহলিক নুহন্তি আপনার শেষ নিঃশ্বাস থিবা পর্যন্ত আপন ড্যান্স কু কন্টিনিউ করিবে ইয়েস আপনার আপনার বাপা মাঙ্কর বেস্ট সন বলে আপনার ভাবতে ইয়েস আই লভ টু ডু রিমেক ফিল্মস ফিল্মর রিমেক করিয়া আপনার ভাল লাগে নো নো আপনার ব্রেকঅপ রে লাইফ রে পূর্ব লভ রে যে ব্রেকঅপ হয়েছি আপনার তাদের বহু অধিক কান্দি লে লুচি লুচি ইয়েস স্কুল টাইমে আপনার ফার্স্ট ক্রাশ আরম্ভ হয়েছিল নো বর্তমান দিনের আপন ওড়িয়া ফিল্ম সাউথ রু দেখি চিন্তা করছেন যে এমনি গোটে ওড়িয়া ফিল্ম হয়ে পড়ে ইয়েস ইয়েস আপনার ফ্লট করা ভালো পাঁতি নো আজির এপিসোড মতে ভালো লাগিলা ইয়েস থ্যাংক ইউ ভেরি মচ আজির এপিসোড কু এটি এন্ড করিবা কিন্তু এট দ্য এন্ড মু এতিকি পচারিকু চাহিবি দ্য কমপ্লিট শোজ মু ভাবুছি স্পেশালি মোর ভিউয়ার্স মানুষ এতিকি কহিবি দিস শো আপনার কিছুটা কথা যেটা কি কলাকার মানে সব জায়গায় কেবে সেয়ার করে পারতে নি সেমি কিছু কথা নেই আপনার পাখি এমনি সবুবেলে আসবি সেলিব্রিটি 100 আজির থিলা সেলিব্রিটি নম্বর 1 প্রথম এপিসোড এন্ড ফাইনালি পচারিকু চাহিবি লুবুন ভাই পুরানা বন্দিস বিনয় সেন কটকরে ঘর কেমতি লাগিলা আজির কমপ্লিট এপিসোড রে মু ভাবুছি মু কিছু কহিবিনি বাকি আপন কহিবা আজির কমপ্লিট এপিসোড কেমতি থিলা আপনক পাই সবু
ଇଣ୍ଟରଭ୍ୟୁକୁ ମୁଁ ଯାଇଛି, ସବୁ ଶୋକୁ ଯାଇଛି, ବଟ୍ ଆଜିକା ଶୋଟା ମୋତେ କାହିଁକି ଭଲ ଲାଗିଲା କାହିଁକିନା ମୋ ମନର କଥା ମୁଁ କେବେ କେଉଁଠି କହିପାରେନି, ବଟ୍ ଆଜି ମୁଁ କହିଛି ମୋର ମନର କଥା, ଆଣ୍ଡ ଆହୁରି ବି ବାକି ରହିଯାଇଛି ବଟ୍ କମ୍ ସମୟ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆପଣଙ୍କୁ, ଥ୍ୟାଙ୍କ ୟୁ, କାହିଁକିନା ଆପଣ ନଥିଲେ ବୋଧହୁଏ ମୁଁ ମୋ ମନ କଥାଟା କହିପାରିନଥାନ୍ତି ସମସ୍ତଙ୍କ ସାମ୍ନାରେ। ଆଣ୍ଡ ସ୍ପେଶାଲ ଧନ୍ୟବାଦ ଦେବି ତରଙ୍ଗ ଚ୍ୟାନେଲକୁ, ତରଙ୍ଗ ମ୍ୟୁଜିକ୍କୁ। ଗୋଟିଏ କଥା ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି ଯେ କଳାକାରମାନଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ କଳାକାରଙ୍କୁ ଚିହ୍ନନ୍ତୁ। ତାଙ୍କ ମନରେ ବି କେବେ ନା କେବେ ଗୋଟେ କଷ୍ଟ ଥାଏ, ଦୁଃଖ ଥାଏ, ତ ସେ ଦୁଃଖ ସେ କେବେ ବି କାହା ପାଖରେ ସେୟାର କରିପାରନ୍ତିନି। ଆପଣମାନେ ଯେମିତି ଗୋଟେ ଗୋଟେ ମଣିଷ, ତ ସେମାନେ ବି ଗୋଟେ ଗୋଟେ ସେମିତି ମଣିଷ, କିନ୍ତୁ ଆପଣମାନେ ହୁଏତ ଆଗଧାଡ଼ିର ଆଗକୁ ଭଲ ମଣିଷ ହେଇପାରିଥାନ୍ତି, କିନ୍ତୁ ସେମାନେ ଭଲଟାକୁ ବି ଲୁଚାଇ ପାରନ୍ତି। କିଛି ଗୋଟେ ସିଚୁଏସନ୍ ପଡ଼ିଲେ ଖରାପଟାକୁ ବି ସାମ୍ନାକୁ ଆସିଯାଏ, ଭଲଟା ବି ସାମ୍ନାକୁ ଆସେ, କିନ୍ତୁ ଏଇ ଗୋଟିଏ କଥା କହିବି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରତିଟି କଳାକାର ଆଜିକାଲିକା ନୂଆ କଳାକାର ଯେଉଁମାନେ ଆଗକୁ ଆସୁଛନ୍ତି, ନୂଆ ପିଢ଼ିମାନେ ଆସୁଛନ୍ତି, ତାଙ୍କମାନଙ୍କୁ ଆପଣମାନେ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ। ହୁଏତ ମୁଁ ଏତିକି ଗୋଟେ କଥା କହିବି ଯେ ଆମେମାନେ ଯେତିକି କଷ୍ଟ କରିକି ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛୁ, ସେମାନେ ସେତିକି କଷ୍ଟ ନ କରନ୍ତୁ, ତାଙ୍କୁ ବହୁତ ଭଲରେ ଭଲରେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଜଲ୍ଦି ଜଲ୍ଦି ଷ୍ଟାର୍ ହେଇଯାଆନ୍ତୁ, ଆଗକୁ ବଢ଼ନ୍ତୁ ଏବଂ କଳାକାରଙ୍କୁ ଚିହ୍ନନ୍ତୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଲୁବୁନ ଭାଇ ଭେରି ମଚ୍। ଆଣ୍ଡ ମାଇ ଡିଅର୍ ଭ୍ୟୁଅର୍ସ, ଭାବୁଛି ଆଜିର ଏପିସୋଡ୍ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ ବୋଲି। ବହୁତ ଗୁଡ଼ିଏ ଜିନିଷ ଆପଣ ଜାଣିନଥିବା କଥା ଆଜି ଜାଣିବାକୁ ପାଇଥିବେ। ସୋ ସେଲିବ୍ରିଟି 100ର ନେକ୍ସଟ ଏପିସୋଡ଼ରେ ମୋ ସହିତ ଥିବା ସେଲିବ୍ରିଟି ନମ୍ବର 2 ଆଉ ତାଙ୍କ ସହିତ ବି ଆମେ କରିବା ଏମିତି କିଛି କଥା, ଏମିତି କିଛି କଥାର ଖୁଲାସା ଯେଉଁଟାକି ତାଙ୍କ ମନ ଭିତରେ ରହିଥିବା କଥା କେବେ ପରିପ୍ରକାଶ କରିନାହାନ୍ତି, କରିବେ ଏଇଠି। ପୁଣି ଥରେ ଭେଟ ହେବ ସେଲିବ୍ରିଟି 100ର ନେକ୍ସଟ ଏପିସୋଡ଼ରେ। ଟିଲ୍ ଦେନ୍ ଗୁଡ୍ ବାଏ, ଲଭ୍ ୟୁ ଅଲ୍।